ସେତେବେଳେ ଭକ୍ତର ଭକ୍ତ ଯେତେବେଳେ ଭଗବାନଙ୍କୁ ହୃଦୟରେ ଧାରଣ କରିପାରେ ସେତେବେଳେ କଣ ହୁଏ ନା ଭାବ ସରୋରୁ ତାର ହୃଦୟରେ କଣ ହୁଏ ବିଭିନ୍ନ ପ୍ରକାର ଭାବ ପ୍ରକଟ ହୁଏ ଏବଂ ଭାବକୁ କଣ କୁହାଯାଏ କାହା ସହିତ ତୁଳନା କରିଛନ୍ତି ସୁଖଦେବ ଗୋସ୍ୱାମୀ ନା ପଦ୍ମ ସହିତ ସରୋରୁହମ୍ ହଁ ଆଉ ଏଇ ପଦ୍ମ କଣ କରେ ମୁଁ ଆପଣ ମାନଙ୍କୁ ପୂର୍ବ କ୍ଲାସ ରେ ପଦ୍ମ ପୁଷ୍ପର ମହିମା ପଦ୍ମର ମହିମା କଥା ଆପଣଙ୍କୁ ଆଗରୁ କହିସାରିଛି ତେଣୁ ଅ ଯେମିତି ପଦ୍ମ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରେ ସେମିତି ଭକ୍ତର ଭକ୍ତ ଭଗବାନଙ୍କ ହୃଦୟ ଭିତରେ ଭକ୍ତ ହୃଦୟରେ ଭଗବାନ ରହି ସେଇଭଳି ଆନନ୍ଦିତ ଆନନ୍ଦକୁ ପ୍ରାପ୍ତ କରନ୍ତି ବା ତାର ଭାବକୁ ଗ୍ରହଣ କରନ୍ତି ତେଣୁ ଅ ଭଗବାନଙ୍କର ବାସ୍ତବରେ ଏଇଟା ହଉଛି ସବୁଠୁ ଅ ସୁଖଦ ସ୍ଥାନ ভক্তর হৃদয় যা আমার ভক্তিগী ঠাকুর লিখি তোমার হৃদয়ে সদা গোবিন্দ বিশ্রাম ভগবান সবুলে গোটে ভক্তর হৃদয় রয়ে ভাল পাঁতি তেমন এটি কাহযি আ পদ্মফুল কোটি ফুটে না জল ভিতরে প্রসুটিত হুয়ে ତେଣୁ ଅଠି କିନ୍ତୁ ସାଧାରଣତଃ ଗୋଳିଆ ପାଣିରେ ବି ପଦ୍ମ ଫୁଟିଯାଏ କିନ୍ତୁ ଏଠି ଯୋଉ ଭକ୍ତର ହୃଦୟରେ ଯୋଉ ଜଳ ରହିଛି ଏହା କୋଉ ଜଳ ସହିତ କରାହଉଛି ନା ବସନ୍ତ ଋତୁର ଆଗମନ ଫଳରେ ନଦୀ ସରୋବର ଜଳ ଯେମିତି ସ୍ଵଚ୍ଛ ହେଇଯାଏ ସେମିତି ଭକ୍ତର ହୃଦୟ ରୂପକ ଯୋଉ ଭାବ ରୂପକ ଜଳ ତାହା ଅତ୍ୟନ୍ତ ପବିତ୍ର ଆଉ କିଭଳି ପବିତ୍ର ନା ତ୍ରିଭୁବନକୁ ପବିତ୍ର କରିପାରିବ ଭକ୍ତର ହୃଦୟ ତାର ଭାବ ଦ୍ଵାରା ଏବଂ ତାହା କଣ କରେ पद्मूल प्रस्फुटित हुए धुनो की समलम कृष्ण सलिले भागवतम श्रीमद भागवतम र्लोक गुड जहा कहती आम मान को आ, बहुत आशा प्रदान भक्त मान जो भगवान कथा नित्य श्रवण करेंगे से नित्यम भागवत सेवया कथा तो कह जाए तेणु प्रभुप ଅ ଶ୍ରୀମନ୍ଦ ଏଇ ଭାଗବତର ପରପଟରେ ଏଇ ଶ୍ଳୋକର ପର୍ପଟରେ ଅଛନ୍ତି ଯେମିତି ଆମେ ଦେଖିବା ଯେ କିଛି ରାସାୟନିକ ପଦାର୍ଥରେ ବିଶେଷ କରି ବର୍ଷା ଦିନ ମାନଙ୍କରେ ଫିଟିକିରି ପକାଯାଏ ଜଳରେ କାରଣ ନଦୀ ସରୋବର ଜଳ ସବୁ ଦୂଷିତ ହେଇଯାଇଥାଏ ତେଣୁ ସ୍ୱଚ୍ଛ କରିବା ପାଇଁ କିନ୍ତୁ ସେ ଫିଟିକିରିକୁ ସମୁଦ୍ର ବା ନଦୀରେ ପକେଇଲେ କଣ ତାର ଅବସ୍ଥା ତାର ଅସ୍ତିତ୍ୱ ହିଁ ସେ ହରାଇ ଦେଇ ହରାଇ ଦେଇ ପାରିବ କେବଳ ଯାହା କୁହନ୍ତି ଶୁଦ୍ଧ ଭକ୍ତ ଦିବ୍ୟ ଶକ୍ତି ସମ୍ପନ୍ନ ଶୁଦ୍ଧ ଭକ୍ତ ମୁଁ ପ୍ରଥମ ପାରାଗ୍ରାଫରୁ ପଢୁଛି ଦିବ୍ୟ ଶକ୍ତି ସମ୍ପନ୍ନ ଶୁଦ୍ଧ ଭକ୍ତ ମାନେ ଅ ସେ ଆଉ ଜଗତକୁ ବର୍ତ୍ତମାନ କଣ କରିବେ ନା ଉଦ୍ଧାର କରିପାରିବେ କିଭଳି ନା ଯୋଉମାନେ ତାଙ୍କର ସଂସ୍ପର୍ଶରେ ଆସନ୍ତି ସେମାନେ ଉଦ୍ଧାର ପାଇଯାଆନ୍ତି ତେଣୁ ଏଠି ଅ କହୁଛନ୍ତି ଅ ତୃତୀୟ ପାରାଗ୍ରାଫ ଆପଣ ଦେଖନ୍ତୁ ଯେତେବେଳେ ଆରମ୍ଭ ହଉଛି ଶ୍ରଦ୍ଧା ସହକାରେ ଶ୍ରୀମଦ ଭାଗବତମ ଶ୍ରବଣ କରିବା ସହିତ ଭଗବାନଙ୍କ ସହିତ ତାର ସମ୍ବନ୍ଧକୁ ଜଣେ ଜାଣିପାରେ ଦେଖନ୍ତୁ ଶ୍ରୀମଦ୍ ଭାଗବତମ ଶ୍ରବଣ ହଉଛି ଆଧ୍ୟାତ୍ମିକ ଜୀବନର ସବୁଠାରୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଏଠି ତୃତୀୟ ପାରାଗ୍ରାଫରେ ପ୍ରଭୁପାତ ସିଦ୍ଧ ଲେଖୁଛନ୍ତି ଭାଗବତ ଶୁଣିବା ଦ୍ଵାରା ଜଣେ ଭଗବାନଙ୍କ ସହିତ ସମ୍ବନ୍ଧକୁ ପ୍ରାପ୍ତ କରିପାରିବେ ଏବଂ ଆଗକୁ ଗଲେ ଆପଣମାନେ ଶୁଣି ପାରିବେ ଭାଗବତ ଶ୍ରବଣ କଲା ପରେ

পড়িয়া চে তৃতীয় প্যারাগ্রাফ রে শ্রী নারদি সমস্ত শুদ্ধ ভক্ত কেবল যে পাইলে কি নারদ সমস্ত শুদ্ধ ভক্ত করে অটাই তা নু সে দিব্য প্রেরণার উদ্ভুদ্ধ হয়ে সত পৃথিবী রগবান বাণী প্রচার কার্য লাগি থাকে এবং এইপরি ভাব অনেক বুদ্ধিজীবক ଭୂତ ପ୍ରକୃତିର ତ୍ରିଗୁଣର ବନ୍ଧନ କବଳରୁ ଉଦ୍ଧାର କରିଛନ୍ତି ସେମାନେ ଏପରି ଶକ୍ତିଶାଳୀ ହୋଇ ଉଠିଥିଲେ କାରଣ ସେମାନେ ନିତ୍ୟ ଭାଗବତଙ୍କୁ ଶ୍ରବଣ କୀର୍ତ୍ତନ କରି ଭାଗବତ ଧାରାକୁ ନିଷ୍ଠା ସହକାରେ ଜୀବନରେ ଅନୁସରଣ କରିଥିଲେ ଏ ପ୍ରକାର କ୍ରିୟା ଯୋଗୁଁ ହୃଦୟରେ ଥିବା ପରମାତ୍ମା ରୂପୀ ଭଗବାନ ନିଜେ ବ୍ୟକ୍ତି ହୃଦୟରେ ମହିଳା ଅର୍ଥାତ୍ ଭୌତିକ କାମଭୋଗ ନିସା ସଫା କରିଦିଅନ୍ତି ଭଗବାନ ଜୀବ ହୃଦୟରେ ନିରନ୍ତର ଅଛନ୍ତି କିନ୍ତୁ ବ୍ୟକ୍ତି ଭକ୍ତି ଆଚରଣ କଲେ ସେ ପରିସ୍ଫୁଟ ହୁଅନ୍ତି देख गुरुत्वपूर्ण जदि कौन सी ए को उल्लेख किंतु प्रभुपाद इतना सुंदर भाव दौंती आपल मैं आध्यात्मिक तो मु जानी कितना जहां शिक्षक हिसाब से मोर हृदय गदगद बड़ आशार कथा देखो अनेक भक्त मान जीवन निरुस्सा हो जाते সে চিন্তা করতে যে স্পিরিচুয়াল লাইফটা মো কাম কলানি মানে মো জীবন কে খারাপ গুণ গুড় দূর হোনি বা মতো মো কে এত সময় অন্য মানে বহু শীঘ্র আডভানস করে যাচ্ছেন কিন্তু আমার যেভাবে পরিস্থিতি হলে বি আমি নিতে হওয়ার কথা নয় আধ্যাত্মিক জীবন এক আশার পথ তেমন এটি কুহয কেউ ভক্ত মানে নিরুৎসা হচ্ছে না মানে। ପ୍ରଭୁପାତଙ୍କର ଯୋଉ ବା ଆମର ଆଚାର୍ଯ୍ୟ ପରମ୍ପରା ନିୟମକୁ ପାଳନ କରନ୍ତି କି ସେମାନଙ୍କ ଜୀବନରେ ନିରୁତ୍ସାହିତ ଆସେ ଯଦି ନିତ୍ୟ ଭାଗବତ ସେବୟାର ଆମେ ଯାହା କୁହନ୍ତି ପଥିକ ହବା ତାହେଲେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଅ କଣ ହବ ନା ଆମର ଜୀବନରେ କଣ ହବ ନା ଆମେ ଏଇ ଆଧ୍ୟାତ୍ମିକ ଆନନ୍ଦକୁ ଉପଲବ୍ଧି କରିପାରିବା ପ୍ରଭୁପାତ ଲେଖୁଛନ୍ତି ଭାଗବତ ଶ୍ରବଣ କରିବା ଫଳରେ କଣ ହବ ନା ଭଗବାନ ଭକ୍ତର ହୃଦୟକୁ

ସେ ଲେଖିଛନ୍ତି ଅ ଭଗବାନଙ୍କୁ ସେମାନେ ଯେତେବେଳେ ତାଙ୍କ ଟୀକା ଲେଖୁଛନ୍ତି ସେ ସବୁବେଳେ ଲେଖିଛନ୍ତି ଆମର ପ୍ରଭୁ ପୁରା ନିର୍ଜତ୍ଵ ଭାବ ତାଙ୍କର ଟୀକା ଗୁଡାକ ପଢିବେ ଆପଣ କଳ୍ପନା କରିପାରିବେନି କୃଷ୍ଣଙ୍କୁ ସେମାନେ କେମିତି ମାନେ ଏତେ ଭଲ ପାଇଯାଇଛନ୍ତି ସବୁ ପଦରେ ସେ ଲେଖିବେ ପ୍ରଥମ ପ୍ରତି ପଦର ଆରମ୍ଭରେ ସେ ଲେଖିଛନ୍ତି ଆମର ପ୍ରଭୁ ଆମର ପ୍ରଭୁ ମଧ୍ୟ ରାତ୍ରିରେ ପ୍ରକଟ ହେଲେ ଅର୍ଥାତ ସେ ଅନ୍ଧକାରକୁ ବହୁତ ଭଲ ପାଆନ୍ତି ତେଣୁ ହେ ପ୍ରିୟତମ ଆପଣଙ୍କୁ ଅନ୍ଧକାର ବହୁତ ଭଲ ଲାଗେ ଆଉ ସବୁଠୁ ବ୍ରହ୍ମାଣ୍ଡରେ ସୁନ୍ଦର ଅନ୍ଧକାର ମୋ ହୃଦୟ ଭିତରେ ଅଛି ତେଣୁ ଆପଣ କୃପା କରିକି ଅ କଣ କରନ୍ତୁ ମୋ ହୃଦୟକୁ ଆସନ୍ତୁ ଆପଣଙ୍କୁ ଏଠି ରହିବାକୁ ବହୁତ ଭଲ ଲାଗିବ କାରଣ ମୋ ହୃଦୟ ଭିତରେ ବହୁତ ଅନ୍ଧକାର ଅଛି ଅ ସେଥିଲାଗି ବଙ୍ଗଳା ରେ ଆମର ଆଚାର୍ଯ୍ୟ ମାନେ ଗୋଟେ ପଦରେ ଲେଖିଛନ୍ତି ଏସ ଏସ ୟସ ପ୍ରଭୁ ଆମର ହୃଦୟ ମନ୍ଦିର ହେ ପ୍ରଭୁ ବର୍ତ୍ତମାନ ଆଜି ଜନ୍ମାଷ୍ଟମୀ ତିଥି ଆପଣଙ୍କର ପ୍ରାକଟ୍ୟ ମହୋତ୍ସବ ଆପଣ ମୋ ହୃଦୟ ଭିତରକୁ ଆସନ୍ତୁ ଆପଣଙ୍କୁ ଅନ୍ଧକାର ବହୁତ ଭଲ ଲାଗେ ମୋ ହୃଦୟ ବହୁତ ଅନ୍ଧକାରରେ ପରିପୂର୍ଣ୍ଣ ଅଛି ଆଉ ପ୍ରଭୁ ମୁଁ କାହିଁକି ଆପଣଙ୍କୁ ଡାକୁଛି ଜାଣନ୍ତି ନା ଆପଣ ଯେତେବେଳେ ମୋ ହୃଦୟକୁ ଆସିବେ କୃଷ୍ଣ ସୂର୍ଯ୍ୟ ସମ ମାୟା ହନ୍ଧକାର ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର ତେଣୁ ଏଇ ସବୁ ଭାବନା ଗୁଡିକ ଜନ୍ମାଷ୍ଟମୀ ର ପୂର୍ବରୁ ଆମମାନେ ପ୍ରସ୍ତୁତ କରିବା ପ୍ରଭୁଙ୍କୁ ସ୍ଵାଗତ କରିବା ପାଇଁ ସେଥିପାଇଁ ଯୋଉ ଭକ୍ତ ମାନେ କଣ କରନ୍ତି କଥା ଶ୍ରବଣ ହଉଛି ଯାହାକୁ ଆଧ୍ୟାତ୍ମିକ ଜୀବନର ପ୍ରାଣ କଥା ଜାଣି ଯଦି ଜଣେ ଶ୍ରବଣ କରିବ ତାହେଲେ ଦେଖିବେ ତାର ଉତ୍ସବ କେମିତି ହବ ସେଥିଲାଗି ଆମର ଗୌଡ଼ିଆ ବୈଷ୍ଣବ ସମ୍ପ୍ରଦାୟର ନିୟମ ହଉଛି ଯେକୌଣସି ଉତ୍ସବର କଥା ହବ ଗୁରୁବର୍ଗଙ୍କ ଦ୍ଵାରା ଆଚାର୍ଯ୍ୟ ବର୍ଗଙ୍କ ଦ୍ଵାରା ଉନ୍ନତ ବୈଷ୍ଣବ ମାନଙ୍କ ଦ୍ଵାରା ତାକୁ ଶୁଣିକି ଆମେମାନେ କଣ କରିବା ନା ନା ନିଜ ହୃଦୟକୁ ପ୍ରସ୍ତୁତ କରିବା କଣ ପାଇଁ ଭଗବାନଙ୍କ ଚରଣରେ ଏଇ ହୃଦୟ ରୋଗୀ କମଳକୁ ଅର୍ପଣ କରିବା ପାଇଁ ଆଉ ଯଦି ଆମେ କଥା ଶ୍ରବଣ ନ କରିବା ତାହେଲେ ଆମେ ମାନସିକ ପ୍ରସ୍ତୁତି କେବେ ହେଇପାରିବା ଆମର ମନ ବିଚଳିତ ହବ ସେଦିନ ବି କାମ କୁ ଧର୍ବରୁ ଯଦି କିଏ ପାଉଛନ୍ତି ଆପଣ ପଢିବାକୁ ଆରମ୍ଭ କରନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି ତାପରଠୁ ପଢନ୍ତୁ ଲାଷ୍ଟ ପାରାଗ୍ରାଫା ଲାଇନ ପୂର୍ବରୁ କହିବାର ତାତ୍ପର୍ଯ୍ୟମାତ୍ର ପନ୍ଥା

কোন করত না স্বাভাবিক বসত বা করি কারণবশত আপু সংকল্প করি সেগুলো আমি কোন করু বেলে বেলা ভক্তি জীবনর বহু দূরক পলে যাও যদিও বাহ্যত আমি এই বিরক্ত বেশে বা সাধু বেশের আছে তিলক করছে প্রসাদ কিন্তু অনেক গুড়ে গুরুত্বপূর্ণ অঙ্গ কোন হুয়ে আমি

ଆଜିକୁ ଆଠ ନଅ ବର୍ଷ ତଳେ ମୁଁ ରାମନବମୀ ସମୟରେ ଦି ଘଣ୍ଟା ଶୋଇପାରେନି ଆଠ ନଅ ଦିନ ଧରି ଦି ଘଣ୍ଟା ଶୋଇବା ବି ମାନେ କଷ୍ଟ ହେଇଯାଏ ସେଇ ସମୟରେ ତେଣୁ ମତେ ଥରେ ମୋର ଯିଏ କାଉନ୍ସିଲର ଯିଏ ସେଥିରେ ମତେ ପଚାରିଲେ ମୁଁ ଶୁଣିଲି ତୁମେ ବହୁତ ସୁନ୍ଦର ସେବା କରୁଛ ଆଉ ତୁମର ରାମନବମୀ ଦିନ କେତେ ମେଳା ଜପ ହଉଛି ମୁଁ କହିଲି ମହାରାଜ ମାକ୍ସିମମ୍ ଚାରି ମେଳା ସେଦିନ ହେଇପାରୁଛି କାରଣ ଭୋର ଚାରିଟାରୁ ଦିନ ଅଢେଇଟା ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ବି ବସିବାର ମାନେ ଅବକାଶ ନାହିଁ ତାପରେ ଆସିଲା ପରେ ସିଧା ବେଡ ରେ ପଡିଲା ମାନେ ପୁରା ନିଦ ଆଉ ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ ପୁଣି ସନ୍ଧ୍ୟା ରାତି କରିକି ଦୀପ ଉତ୍ସବ ପୁଣି ଉତ୍ସବ ଆରମ୍ଭ ହବ ଆଉ ରାତିରେ ଆଠଟା ବେଳକୁ ଲିଟରାଲି ମାନେ ଷ୍ଟ୍ରଗଲ କରିବାକୁ ପଡିବ ଜପ କରିବାକୁ ମୁଁ ତ ଜାଣିନି କିନ୍ତୁ ପରମପୂଜେଶ୍ୱର ରାଧାନାଥ ସ୍ୱାଇଁ ମହାରାଜ ଏଇ କଥାକୁ ଲେଖିଛନ୍ତି ଯେ ଆମର ଆଧ୍ୟାତ୍ମିକ ଜୀବନରେ ଯେତେ ଅପରାଧ ଆସେ ସେଗୁଡା ହଉଛି ଜପ କରିବା ସମୟରେ ଆମେ ଯୋଉ ମହାରାଜ ଲେଖିନା ଡ୍ରାଉଜିଂ ଆମେ ଢୋଳୁ ନା ଅନେକ ସମୟରେ उत्थित हुए प्रमाण शास्त्रीय प्रमाण देना जहाँ धरिया दरकार तेनालीराम सुन पाऊ हाँ ये केवल कौन कर अहंकार पोषण करवा करम को आध्यात्मिक दिगर बहुत दूर को टाणी नहीं पलि थ तुम्हें जमा नथिबो

ଆପଣମାନେ ଏଇ ଜୀବନରେ ଭଗବତ ଧାମରେ ପ୍ରବେଶ କରିବାର ମାନେ ଜଣେ ଜଣେ ବ୍ୟକ୍ତିତ୍ୱ ତେଣୁ ସେ ମୋତେ ଯେତେବେଳେ କହିଲେ ଫେଷ୍ଟିଭାଲ କହି ମୁଁ କହିଲି ତେଣୁ ସେ ମୋତେ ବହୁତ ଭର୍ସନା କଲେ କହିଲେ ବାସ୍ତବରେ ଏଇଟା ତୁମେ ବହୁତ ଖରାପ ଆଡକୁ ପଳେଇଲଣି ଏବଂ ମତେ ସେତେବେଳେ ସମସ୍ତେ ପ୍ରଶଂସା କରନ୍ତି ଯେ ହଁ ପ୍ରଭୁ ବହୁତ ବଢିଆ ବହୁତ ସେବା କରୁଛନ୍ତି ତାପରେ ମୋର ନିଜର ଅଭାବ ଜାଣିପାରିଲ ଏବଂ ସେଇ ଦିନଠୁ ପ୍ରତି ରାମନମୀରେ ଆପଣ ମାନଙ୍କର ଦୟାରୁ ଗୁରୁ ବୈଷ୍ଣବଙ୍କର କୃପାରୁ প্রতি রামনবমী দিনুদিন ষোল মেলা হয়ে যাচ্ছে এই কথাটা কি আমি কহব থাক পুজো আসছিলাম গুরুদেব আত্মারাম প্রভু ভুবনেশ্বর জন বরিষ্ঠ ভক্ত বর্তমান সন্ন্যাসী ক্যাডিডেট বি সেথার তা পচার নিাইভ হইতা মারা শ্রী মর্নিং ওয়াক রু ফের এবং আত্মারাম প্রভু আসুলে এবং দেখা হইগাল মু মারাজি মারাজ পচারে আত্মারাম প্রভু কেত জপ হয়েছে সে কথা শুনে প্রথমে মহারাজ প্রণাম কাল କହିଲେ ମହାରାଜ ତେର ବର୍ଷ ହେଇଗଲା ଏ ପ୍ରଶ୍ନ ମତେ କେହି ପଚାରୁନାହାନ୍ତି ତେର ବର୍ଷ ହେଇଗଲା ଆମେ ଜାଣିଛେ ନା ଆମେ ସମସ୍ତେ ଯାହା କୁହନ୍ତି ମଣିଷ ଆଉ ମଣିଷ ଗୋଟେ ସହାନୁଭୂତି ଇଚ୍ଛା କରେ ସେ କେତେ ବି ବଡ ହଉ ସେ ଗୁରୁ ହଉ ସେ ଆଚାର୍ଯ୍ୟ ହଉ ସେ ଗୋଟେ ସହାନୁଭୂତି ଆଶା କରେ ସମସ୍ତଙ୍କୁ ଆମେ ଗୋଟେ ସାମାଜିକ ପ୍ରାଣୀ ଭାବରେ ଆଦାନ ପ୍ରଦାନ କଲେ ଆମେ ନାଇଁ କଣ ହବା ନା ବହୁତ ପ୍ରସନ୍ନ ରହିପାରିବୁ ଫାଷ୍ଟ ସେ ମହାରାଜଙ୍କୁ ପ୍ରଣାମ କଲେ महाराज हैं। शुर्ण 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 को कह महाराज मोर दशमालाइस सुभ स्वामी गुरुदेव आत्माराम प्रभु माया कैन ड्रैग फ्रॉम दिस मोमेंट एनी पॉइंट ऑफ टाइम माया तुमको टाणी बाहर एक पिंगी आ, आ, से एक कहले छा मुख्या बहुत सतर्क से जीवन भी मंगल आरती मिस करगवान आरती मिस कर प्रसाद निष्ठावान

ବେଳେବେଳେ ଆମେ ପରମପୁର ଭକ୍ତି ଚାରସ୍ୱାମୀ ଗୁରୁମାଜ ପଚାରିଥିଲୁ ଯେ ଯୋଉମାନେ ପୂଜାରୀ ସେମାନେ କଣ କରିବେ ହଁ ସେମାନଙ୍କ ପାଇଁ ତ ଫାଇଭ କ୍ଲକ ଭିତରେ ପଶିବାକୁ ଅଲଟର ଭିତରେ ପଡିବ ହିଁ ପଡିବ ନହେଲେ ଶୃଙ୍ଗାର ପୂଜାରୀ କେବେ ହେଲେ ମନ୍ଦିର ଖୋଲି ପାରିବୁ ସେଥିପାଇଁ ମୁଁ ଯେତେବେଳେ ବାହାର ମନ୍ଦିରକୁ ଯାଏ ମୁଁ କୋଉଠି ସେବା ଧରନି ମର୍ଣ୍ଣିଂ ଆୱାର ମର୍ଣ୍ଣିଂ ଆୱାର ମାନେ ଭକ୍ତମାନଙ୍କ ସହିତ ବସିକି ଜପ କରିବାର ଅଛି ଆଉ ଯୋଉମାନେ ଭକ୍ତ ମାନଙ୍କ ସହିତ ବସିକି ଜପ କରୁଛନ୍ତି ସବୁଠୁ ଭାଗ୍ୟବାନ ବି ହଁ ଭକ୍ତ ସଙ୍ଗରେ ମନେ ଭକ୍ତି ଭଗବତ ଭକ୍ତ ସଙ୍ଗେ ନ ପରିଯାଏ ଆମେ କେବେ ଭାବିବା କଥା ନୁହେଁ ଯେ ଆମେ ବହୁତ ସିନିୟର ଏକୁଟିଆ ବସିବା ଜଣେ ମହାଭାଗବତୀ ଓଡିଶା ଭୂମିରେ ଅଛନ୍ତି ଗୌଡି ବୈଷ୍ଣବୀ ଆ ଯାହାଙ୍କର ମହାଭାଗବତଙ୍କର ଯୋଉ ଶାରୀରିକ ଲକ୍ଷଣ ଦିଆଯାଇଛି ଶାସ୍ତ୍ରରେ ତାଙ୍କ ନିକଟରେ ପରିପ୍ରକାଶ ହେଇଛି ତାଙ୍କର ଗୁରୁଦେବ ଯିଏ ଥିଲେ ସେ ଗୋଟେ ଅମାୟିକ ସାଧୁ ସେ କୁହନ୍ତି ଯୋଉ ବ୍ରହ୍ମଚାରୀ ରୁମ ଆଗରେ ତାଲା ପଡୁଛି ବୁଝିବାକୁ ମାୟାର କିଛି ଅଂଶ ଅଛି ଯାହା ତାଲା ତାହା ମାୟା ସେ କୁହନ୍ତି ଏଇ କଥା ଗୁଡାକ ଆପଣ କାହାକୁ ପରୀକ୍ଷା କରିବା ପାଇଁ ଦେଖିବେ ଆଜି କାଲି ସମୟରେ ଆମ ମାନଙ୍କ ପାଖରେ ବହୁତ ଦରକାର ମନ୍ଦିର ଭିତରେ ପଶି ଚପଲ ନେଇଯାଇଛନ୍ତି ମୋର କାହିଁ ଆମ ମନ୍ଦିରକୁ କୁଆ କହିଲେ ଆସୁନାହାନ୍ତି ଲାପଟପ ନେଇଯିବେ ବହି ନେଇଯିବେ ତୁମେ ଆସୁ ବହି ନଥିବ ତେଣୁ କିନ୍ତୁ ସେ କୁହନ୍ତି ଯେ ଆମ ଜୀବନଟା ଆମେ ରୁମ ସିଙ୍ଗଲ ରୁମ୍ ବହୁତ ସିନିୟର ହେଇଗଲେ ଗୁରୁ ହେଇଗଲେ ସନ୍ନ୍ୟାସୀ ହେଇଗଲେ

प्रभुपत अः क्या कलेज से गोटे झील को, को से से पसंद था आ शुरू दास गोस्वी महाराज परिष्कार भाव में लिखी प्रपात तेणु प्रभुपात पिता श्रीमान गौर मोहन प्रभु जो परम करम गुरु माँ सहित से प्रभुपाद अनिच्छा प्रकाश बापा कहले इटा तो बहुत बड़ गोटे आशीर्वाद हव ଆଉ ତୁ କଣ କରିବୁ ନା ଯେହେତୁ ତୁ ପରିବାର ପ୍ରତି ଆସକ୍ତ ନହବୁ ସେତେବେଳେ ତୁ କଣ ହବୁ ନା ଠିକ ସମୟରେ ବାହାରିଯିବୁ ଏବଂ ପ୍ରଭୁପାତ ତାଙ୍କର ପିତାଙ୍କୁ କଥାକୁ ସ୍ୱୀକାର କଲି ହଁ ତେଣୁ କୌଣସି କଥା କଣ ହେଇଛି ବୈଦିକ ଶାସ୍ତ୍ରରେ ଲୁଚା ଯାଇନି ଆମେ ବର୍ତ୍ତମାନ ଆମର ୟୁଟ୍ୟୁବ ଚ୍ୟାନେଲ ରେ ଆମର ଯେତେବେଳେ ଆମର କୁହାଯାଏ ମତେ ଯେତେବେଳେ ସବୁଠୁ ଲଜା ଲାଗେ ମୁଁ ଯୋଉଠି କଥା କହିବାକୁ ଯାଏ ଲୋକ ପର୍ଯ୍ୟନ୍ତ ଆପଣଙ୍କ ବିଷୟରେ କିଛି କୁହନ୍ତୁ ଆଉ ଆମେ ଇଣ୍ଟ୍ରୋଡକ୍ସନ ଦଉ एक्ति लजा लागे निज एमिति प्रतिपादन गरुछ सुखदेव गोस्वामी भन्म है जगत भी बहुत गर्वर सहित आम जन्मदिन भयंकर या ठुलो नै नु वर्तमान समधु समे केही खराब भाव बहुत उन्नत भक्त म जन्म दिन पालन पान आवश्यक समस्त किंतु जन बहुत बहुत सावधान र सब जस पूर्व যে আমি কিভি ভাব মানসিক স্থিতি বর্তমান কোটি অনেক দূর কাম ক্রোধ লোভ মদমোহম আশ্চর্য আমি উর্ধ্ব কু গলে তাপরে আমি কন করা দরকার না আমি যদি আহ বহর ভক্তিহীন ঠাকুর আমতর্ক করছেন ঘরি সাধু বেশ অন্য উপদেশ এব মায়ার রঙ প্রথমে নিজে কন করা দরকার এই জিনিস গুড়া কে দরকার

ତେଣୁ ଗୋରାଙ୍କୁ ତାଙ୍କ ଲାଇଫ ଟାକୁ କିଏ ଗୋଟେ ମାନେ କହୁଛି ଖରାପ ବୋଲି ଖରାପ ବୋଲି ପ୍ରଭୁ ଚାଲେ କାହିଁକି ମୁଁ ଜାଣିଥିଲା ପ୍ରଭୁ ବିବିଧତା ଅଛି ସେଠି ଆନନ୍ଦ ଅଛି ଆପଣଙ୍କ ଜୀବନରେ ସବୁଦିନ ସେଇ ଗୋଟେ କଲର ସେ ଗୋଟେ କଲର ସାର୍ଟ ଗୋଟେ କଲର ଧି ଅଲଗା କଲର ପିନ୍ଧି ହେଇପାରିବନି ସବୁଦିନ ସେଇ ଗୋଟିଏ ପ୍ରକାର ଖାଦ୍ୟ ସବୁଦିନ ସେଇ ଗୋଟିଏ ଠାକୁର ଗୋଟିଏ ଗୀତ ଗୋଟିଏ ମନ୍ତ୍ର

গোরাঙ্ুর তুমি ডাকলেটা কালে কে দেখা বেড়ে ব্রহ্মচারী মানে তেমন সে গোরা কে দেখ ব্রহ্মচারী মানে কেমনি আনন্দ তেমন জন ভক্ত কী জন্মদিন পাাল করে যে সাধারণ যৌতিক জগতের জীব মানে অজ্ঞান ভিতরে থাকে তেমন সে কিছি যা কিন্তু শারীরিক আনন্দ পাই সে মানে কোন করন্তি বিভিন্ন প্রকার কাজানুষ্ঠান করেন কিন্তু ভক্ত কিন্তু জন্মদিন পালন করে না ভক্ত সেদিন কমিটমেন্ট করে যে তার জীবনটা বড় যা কম সাধারণ জীবন নি সে তার জন্মদিন দিন কমপ্লিট বর্ষ যাহা যাহা সেবা করে সেটা সে ভগবান কো গুরু কো অর্পণ করে असे इतना से कमिटमेंट कशंसा टाइम प्रशंसा जो ग्लोरीफिकेशन से हम तारूच दिज्वे आवाटा कौन हवा दरकार बढ़वार अच्छे आपच्च जिन प्रभुपाद हम गुरु पार्टी को जीवन प्रत्येक को जीवन ईस्क जो बयस हे सेवा बढ़े सेवा के कमी ना परम पूज्य जयप्रका स्वामी महाराज

ଆମର କଣ ହଉଛି ଆମେ ସିନିୟର ଡିଭୋଟି ହଉଛି ଆଉ ସନ୍ଧ୍ୟା ଯାଉନି ଆମେ ଭାବୁଛେ ଆମର ଆମ ସେବା ଗୋଟେ ଆମେ ଆଉ କୁହନ୍ତି ମନ୍ଦିର ଆର୍ଜନା ସେବା କରୁନି ଆମେ ଅନ୍ୟମାନଙ୍କୁ କହୁଛେ ସେମାନେ ସେବା କରିବେ କିନ୍ତୁ ଆମେ ନିଜେ ସେବା କରୁ କିନ୍ତୁ ମୁଁ ଗୋଟେ ବହୁତ ସୁନ୍ଦର ଫଟୋ ଦେଖିଥିଲି ଅ ପରମ ପୂଜ ଭକ୍ତିଚାରସ୍ୱାମୀ ଗୁରୁ ମହାରାଜଙ୍କର ଏବଂ ପରମ ପୂଜ ଗୋପାଳ କୃଷ୍ଣ ଗୋସ୍ୱାଇ ମହାରାଜଙ୍କର ଏତେ ବଡ ଉଚ୍ଚ ଦାୟିତ୍ୱ ସମ୍ପୂର୍ଣ୍ଣ ଇସ୍କନ ର ବାହାର ତାଙ୍କ ଉପରେ ଥିଲା तथापि जो गुंडीचा मार्जना दिन महाराज श्री उज्जैन अल्टर को सफा कर से फटो उठ भक्त घूरी फुरी धन्यवाद से देखे महाराज टोटाल बड़ लोक नेता आर्माली मेनटेन करवा झाड़ू कर देखने महाराज टोटाल मंदिर भी जे फटो उठम गोपाल कृष्ण महाराज मान के थे अः थे परम पुज लोकनाथ स्वामी महाराज आम विद्यालय को आसते प्राय आरती करते परमपूज गोपाल कृष्ण गोस्वामी महाराज परम पुज लोकनाथ स्वामी महाराज जिते बस मंदिर आरती करते तो यूजुअली यूजी स्टैंडर्ड स्टांडार्ड होंच् विदेश मंदिर से पोछवाप आरती पोछवाप वाइपर यूज करते प्रॉपर स्टैंडर्ड स्टांडार्ड ना ये वैदिक स्टैंडर्ड ना जो भक्त कम था कौ मंदिर

ସବୁବେଳେ ପ୍ରୟାସ ରହିବା ଦରକାର ଯେ ଆମେ ନେକ୍ସଟ ଇୟରକୁ ଆମର ପ୍ରିଚିଂ ଆହୁରି ବଢେଇବା ଦରକାର ଆମର ସେବା ଆହୁରି ବଢିବା ଦରକାର ତେଣୁ ପର ପୂଜା ସ୍ୱାମୀ ଗୁରୁଦେବ ବର୍ତ୍ତମାନ ଇସ୍କନର ସବୁଠୁ ବରିଷ୍ଠ ପ୍ରଭୁପାଦଙ୍କର ଶିଷ୍ୟ ପ୍ରାୟ ପଞ୍ଚାଅଶୀ ବର୍ଷ ମହାରାଜଶ୍ରୀଙ୍କୁ ଆଜି ମଧ୍ୟ ଦିନକୁ ଦି ଘଣ୍ଟା ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ଆଜି ମଧ୍ୟ ମହାରାଜ ବର୍ତ୍ତମାନ ବିଦେଶରେ ଅଛନ୍ତି ପ୍ରତିଦିନ ମୁଁ କାଲି ତାଙ୍କର ଦେଖୁଥିଲି ପ୍ରତିଦିନ ଦି ଘଣ୍ଟା ଗ୍ରନ୍ଥ ପ୍ରଚାର କରୁଛନ୍ତି

এই গুণ উপরে আমি কে যা কে অধিক যা কে সম্পত্তি বা ধন আহ মানে কন করছেন করে পার এইসব গুণ হি আমি শেষে সাহায্য সুন্দর কথা ভাগবত লিখি ভক্তি হচ্ছে একমাত্র পন্থা প্রথা চাঞ্চল্য বা মহিলা আহ দূর হবার আশঙ্কা খুব বেশি আহ তেমন কেবি নির হওয়ার কথা নু যে আমার জীবন কী কাম করুন ଏଟା ନିଶ୍ଚିତ କାମ କରିବ ହୁଏତ ଆଉ ଗୋଟେ ମିନିଟ ପରେ ହେଇ ଯାଇପାରେ କି ଗୋଟେ ଦିନ ପରେ ହେଇ ଯାଇପାରେ ରାମାୟଣରେ ଶବରୀଙ୍କ ଚରିତ୍ରରେ ବହୁତ ସୁନ୍ଦର ଶିକ୍ଷା ଏଠି ଅଛି ଆଉ ମୁଁ ଗୋଟେ ବିସ୍ତୃତ ଚରିତ୍ର କହିଛି ଶବରୀଙ୍କ ଉପରେ ତ ସାତ ଦିନରେ ବି କଥା କରାଯାଇପାରେ ଅ କାରଣ ଶବରୀ ରାମାୟଣରେ ଶବରୀଙ୍କର ଚରିତ୍ର ହଉଛି ନବଦା ଭକ୍ତିର ଚରିତ୍ର ଶବରୀଙ୍କର ବିଭାଗର

ତେଣୁ ଶବରୀଙ୍କର ପ୍ରତିଦିନର ସକାଳର ଗୋଟିଏ କାର୍ଯ୍ୟ ପ୍ରମୁଖ ଅଙ୍ଗ ଥିଲା ଯେ ସେ ସକାଳୁ ଉଠିକି ଚିନ୍ତା କରନ୍ତି ଆଜି ବୋଧେ ରାମ ଆସିବ କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେମିତି ଆମେ ସବୁଦିନ ଭାବୁଛେ ଯେ ମୁଁ ନିଶ୍ଚିତ କଣ ହେବି କାମ କ୍ରୋଧରୁ ମୁକ୍ତ ହେଇଯିବି ଆଉ ମୁଁ ଦିନେ ଭଗବାନଙ୍କୁ ଆଖିରେ ଏଇ ନେତ୍ର ଦେଖି ବା ଭଗବାନଙ୍କୁ ପାଇବି କିନ୍ତୁ ଆମର କଣ ହଉଛି ଅଧିକାଂଶ ସମୟ ରାତ୍ରି ପୂର୍ବରୁ ହିଁ ଏଇ ଭାବନା ଡିସାପିୟର ହେଇଯାଉଛି ଆମେ ପୁନଃ ଆମର ରେଗୁଲାର ସେଡ୍ୟୁଲ ଅଧିକା ସମୟ ଶୋଇବା ବା ଅଧିକା ଖାଇବା ଅଧିକା ଗପିବା ରେ ପଳେଇ ଯାଉଛି ବା ବେଳେ ବେଳେ ଜୀବନରେ ନିରାଶା ମଧ୍ୟ ଆସିଯାଉଛି କିନ୍ତୁ ଶବରୀଙ୍କର କାହିଁକି ଆସୁନଥିଲା ପ୍ରଭୁ ସବରୀ କେମିତି ସାତ ବର୍ଷ ବୟସରୁ ଏକାଅଶୀ ବର୍ଷ ବୟସରେ ରାମଜୀ ଆସିଛନ୍ତି କେତେ ବଡ ଡ୍ୟୁରେସନ ଦେଖନ୍ତି ଏତେ ଦିନ କେମିତି ଏତେ ଉତ୍ସାହ ଏତେ ଧୈର୍ଯ୍ୟ ଆଉ କେବଳ କଣ ଏଇଟା ଉତ୍ସାହ ଧୈର୍ଯ୍ୟ ତାଙ୍କ ଜୀବନରେ ଥିଲା ଆପଣ ଯଦି ସବରୀଙ୍କ ଚରିତ୍ର ଶୁଣିବେ ଆପଣ କଳ୍ପନା କରିପାରିଲେ ବିଶେଷ କରି ବ୍ରହ୍ମଚାରୀ ମାନେ ବହୁତ ପ୍ରେରଣା ପାଇ ଶବରୀଙ୍କୁ ଲିଟରାଲି ସମସ୍ତେ ଘୃଣା କରୁ କାରଣ ଶବରୀ ଦେଖିବାକୁ ବହୁତ ଅସୁନ୍ଦର ଥିଲେ ତାଙ୍କୁ ଯେତେବେଳେ ଲୋକ ଦେଖୁଥିଲେ ସେ ଡରି ଯାଉଥିଲେ ଏତେ ଅସୁନ୍ଦର ଥିଲେ ଶବରୀ ଆଉ ଶବରୀଙ୍କୁ ଯାହା କୁହନ୍ତି ଶବରୀ କଣ କରୁଥିଲେ ନା ଲୋକ ଉଠିବା ପୂର୍ବରୁ ପୁରା ବିଷ୍ଣୁ ପ୍ରିୟା ଦେବୀଙ୍କ ଚରିତ୍ର ଭଳି ଲୋକମାନେ ଉଠିବା ପୂର୍ବରୁ ତାଙ୍କର ସ୍ନାନ ଶୌଚ ସବୁ କରିଦଉଥିଲେ

ସେ କୁହନ୍ତି ସେ କହିଥିଲେ ଥରେ ଯେ ମୋର ବି କେବେ ଆଶା ନଥିଲା ଯେ ମୋର ଏଇ ଯୋଉ ସଂସ୍ଥା ଏତେ ସଫଳ ହବ ଏତେ ସଫଳ ହବ ଆଉ ଯଦି ଏ ସଫଳତା ମତେ ମିଳିଛି ତାହେଲେ ମୋର ଗୋଟିଏ ଯୋଗ୍ୟତା ଅଛି ବୋଲି ମୁଁ ଭାବୁଛି ବା ମୋର ଗୋଟିଏ ଗୁଣ ଯୋଗୁଁ ହୁଏତ ଭଗବାନ ମତେ ଏତେ କୃପା କରିଛନ୍ତି ସେଇଟା ହଉଛି ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ଠାକୁରଙ୍କର ବାଣୀ ଉପରେ ବିଶ୍ବାସ ଏବଂ ଏଇ କଥାକୁ ଭଗବତ ଗୀତାରେ ମଧ୍ୟ ପ୍ରଭୁପାତ ଉଲ୍ଲେଖ କରିଛନ୍ତି ତାର କ୍ଲାସ ରେ ବ୍ୟବସାୟତ୍ମିକା ବୁଦ୍ଧି ଏକ ହୁରୁ ନନ୍ଦନ ଏଇ ଶ୍ଳୋକଟି ପଢି ପ୍ରଭୁପାଦଙ୍କୁ ପ୍ରଚାର ପ୍ରେରଣା ମିଳିଥିଲା ତେଣୁ ଆମେମାନେ ଯିଏ ବି ହଉ ଯେକୌଣସି ସ୍ଥାନରେ ରହୁନା କାହିଁକି ଯିଏ ଯେଉଁ ସଦ୍ଗୁରୁଙ୍କୁ ଆଶ୍ରୟ କରିଛନ୍ତି ତାଙ୍କ ବାଣୀ ଉପରେ ଆମର ଅଖଣ୍ଡ ବିଶ୍ୱାସ ରହିବା ଦରକାର କିଛି ଲୋକ ଥାଆନ୍ତି ଯୋଉ ଆଡେ ପବନ ସେ ଆଡେ ଛତା ସାଙ୍ଗେ ସାଙ୍ଗେ ବୁଲିଯିବେ ଆମେ ଭାବୁଛେ ଗୁରୁ ନାହାନ୍ତି ଜୀବନରେ ଏମିତି କୌଣସି ଅବସ୍ଥା ନାହିଁ ଯେତେବେଳେ ଗୁରୁ ଆମ ସହିତ ନାହାନ୍ତି ପ୍ରତି ମୁହୂର୍ତ୍ତରେ ସେ ଆମ ସହିତ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଗୁରୁ କୁଆଡେ ଯାଆନ୍ତିନି କିନ୍ତୁ ଆମେ କେତେ ତାଙ୍କୁ ନିଜର କରିଛେ କେତେ ନିଜର ଭାବିଛେ ସେଥିରେ ଆମ ଜୀବନର ସଫଳତା ନିର୍ଭର କରୁଛି ଆସନ୍ତୁ ପରବର୍ତ୍ତୀ ଶ୍ଳୋକକୁ ଯିବା ବେଳେବେଳେ ଏଇଭଳି ଶ୍ଳୋକ ଜଣେ ଭାବୁକ ଅନ୍ତକରଣର ହକ୍ତକୁ ଯାହା କୁହନ୍ତି ତାର ଜୀବନର ଇଏକୁ ଦୋହଲେଇଦବ ସେ ଚିନ୍ତା କରିବା ଦରକାର ଯେ ବାସ୍ତବରେ মু আধ্যমিক জীবন কু আসছি দেখুন ভগবান কৃষ্ণ আম স্বীকার করেছেন এত বড় উচ্চস্থিত প্রাপ্ত কলাপরে বি যদি জন ভগবান কু নাই তাহলে এই বড় অনুশোচনার বিষয় ঠিক আছে শ্লোক সংখ্যা ছাড়া এটা হচ্ছে এই সেকশন রাস্ট শ্লোক অর্থাৎ এক রু ছ নম্বর পরীক্ষিত মহারাজ শুকদেব গোস্বামী কু যা দৌঁচা এই সেকশন রেষ শ্লোক धौतात्मा पुरुषः कृष्ण पादमूलं न मुच्छति मुक्त सर्व परिक्लेश पांथः स्व शरणं जथा हरिहर प्रभु आपण अनुवाद पाठ करू हरे कृष्ण प्रणाम प्रभु जी धोतात्मा पुरुष कृष्ण पाद मूल न मुंचती मुक्त सर्वपरी क्लेश पांथ ଯଥା ଅନୁବାଦ ଭକ୍ତି ଯୋଗ ଆଚରଣ କରି ଯେଉଁ ଭକ୍ତଙ୍କର ହୃଦୟ ଘରେ ବିଶୁଦ୍ଧ ହୋଇଯାଇଛି ସେ କେବେ ହେଲେ ଭଗବାନ କୃଷ୍ଣଙ୍କର ପାଦ ପଦ୍ମକୁ ତ୍ୟାଗ କରନ୍ତି ନାହିଁ କାରଣ ସେ ପାଦ ପଦ୍ମ ତାଙ୍କୁ ପୂର୍ଣ୍ଣ ସନ୍ତୋଷ ପ୍ରଦାନ କରିଥାନ୍ତି ଯେପରି ଏକ ଅଧିକ ଏକ କଷ୍ଟ କଷ୍ଟକର ଯାତ୍ରା ପରେ ସ୍ୱଗୃହରେ ପ୍ରବେଶ କରି ଆନନ୍ଦ ଆନନ୍ଦ ବା ସନ୍ତୋଷ ଅନୁଭବ କରେ ସେହିପରି ତା ନାନା ବ୍ରହ୍ମାଣ୍ଡରେ ନାନା ଧୂନିରେ ଭ୍ରମଣ କରିସାରି କୃଷ୍ଣ ପାଦ ପଦ ଆଶ୍ରୟ କରିଥିବା ବ୍ୟକ୍ତି ଆନନ୍ଦ ବା ସନ୍ତୋଷ ଅନୁଭବ କରନ୍ତି ଯୋଉଥିରେ କି ପରୀ କ୍ଲେସ ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଜଗତରେ ଅ ସେଇମାନେ ହିଁ ସଫଳତା ପାଆନ୍ତି ଯୋଉମାନେ ନିଜ ଜୀବନର ସମସ୍ୟା ଟାକୁ ଜାଣିପାରନ୍ତି যে আপন যদি আপনার জীবন নিজের অভাব কু নিজের দোষ কু আপনার জিনিস পারে তাহলে আপনার বহু শীঘ্র আধ্যাত্মিক জীবন সফলতা প্রাপ্ত করবে তেমন এটি কাহযি যে জন পথিক যেমন কষ্ট তার ক্লেশ পায়ে যেমন আমি বিভিন্ন বিশেষ করে যদি পরিক্রমা আপনার করবে আপনার ইস্কন পরিক্রমা করছেন কৌ মানে পুরী পরিক্রমা হো

ସିଏ କଣ କଲେ ନା ସାତ ଦିନର ପରିକ୍ରମା ରଖି ଆଗରୁ ନଅ ଦିନ ହଉଥିଲା ଭଗବାନ ଆଚାର୍ଯ୍ୟ କୃପା କରି ବର୍ତ୍ତମାନ ସାତ ଦିନ କରିଦେଇଛନ୍ତି ଆଉ ଜଗନ୍ନାଥ ଦେଖିଲେ ଆମର ଓଡିଶାର ଲୋକମାନେ ଆଇ ଜିନିଷ ପାରିବେନି ତେଣୁ ସେ ଗୋଟିଏ ଦିନ ନିର୍ଦ୍ଧାରଣ କରିଛନ୍ତି ଆଉ ଆଉ ଗୋଟେ ତିଥି ବି ବର୍ଷରେ ଅଛି ଯୋଉ ତିଥିରେ ଯଦି ଶ୍ରୀମନ୍ଦିରକୁ କିଏ ପରିକ୍ରମା କରେ ଯଦି ଯାହା ଶ୍ରୀକ୍ଷେତ୍ର ହିଁ ପରିକ୍ରମା କରୁନି ଶାରୀରିକ ଅଛି ଗୋଟେ ତିଥି ଅଛି ଯଦି ଶ୍ରୀମନ୍ଦିରକୁ ସେଦିନ କିଏ ପରିକ୍ରମା କରେ ସେ ଜଗନ୍ନାଥଙ୍କର ସେବକ ରୂପରେ

ठीक से जीव ए जगत रूरी बुल को पु फेरी जाए आ, अः आ, को जानकुं जीव केमती प्रथम तार भगवान साक्षात्कार जानी अमृतेश गौर प्रभु आ प्रभु कौन शुणी आ त तो, बहुत सुंदर भाव बृहत भागवत रे वर्णन अच्छी

এবং তা আরাধ্য রূপে মদন গোপাল গুরু প্রদান করলে মদন গোপাল স্বরূপ প্রদান করলে বর্ণনা করলে এবং ই তোমার ইষ্ট সেই দিন ঠিক গোপ কুমার জীবন যাত্রা আরম্ভ হয়েছে জন সাধারণ সাধক রু জন কিভাবে আহ ভগবত প্রাপ্তি পর্যন্ত যাত্রা এপরিক গোপ কুমার অনেক বর্ষ পর্যন্ত গজপতি শ্রী মন্দির মুখ্য মানে রাজা রূপে সে রয়েছেন जत्राई द्वारिका जा कौन, से भी कौन कर जगन्नाथ को दर्शन करोषण कर द्वारिका देश को देख से खुशी है द्वारिका द्वारिकाधीश भी कौन करावन रेस द्वारिक ड्रामा किंतु से वृंदावन को देखु खुशी द्वारिका द्वारिकाधीश को देखु जो अट्ठा क्या मुकुट फुकुट देखुं पी मन सन्देह आगु उद्धव नारद कौन कर কথা হচ্ছেন যে গোপকুমার কু কমতি খুশি করা যাই পাবি দেখুন কেড়ে বড় বিডম্বনা আমি নিজে ঘর করি মোবাইল কি ভাল কি শু ভাল খাই পিজা কেক খাই খুশি হওয়ার চেষ্টা করছি কিন্তু যগবান কু পাই ইচ্ছা করে দিয়ে যেতে মহান ভক্ত অনেক সে চিন্তা করতে এখন কমিটি খুশি করা যাবে বুঝপাচ্ছি কাহ কি আমি ভক্তি করিয়া দরকার যদিও মুটা কৌচি কিন্তু মোর পয়েন্ট বি এই মোটর হোটে পি केवल गोटे शुणी आशा करिया दरकार हाँ दिन गो, नार, को अः तेना गोप कुमार जो नारद उद्धव नार नारद मुनि उद्धव को कहु सीधा कौन कर दरकार भौम वृंदावन को पठेवा दरकार तेणु से साधना करते मदन मोहन को भगवान को प्राप्त कर আহ গোপ কুমার যেত জা পুচন যে সে গোল বৃন্দা মানে পৌঁছি যাই তা প্রথম ভেট আছে কখন করছেন না মদন গোপাল মদন মোহন কু দেখিদিন মদন মোহন কু দেখ আোপ কুমার কম করতে ধৈর্য সীমা লঙ্ঘন করেছে এটা গোটে ব্যতিক্রম নচেত গোল বৃন্দা মানে ভিন্ন প্রকার গুরুকি যাতে শিষ্য কাহ পাখ ললিতা দেবী পাখ নাই গুরুকি যাতে রূপ মঞ্জুরী পাখু রূপ মঞ্জুরি গুরু নে যেন গুরু পরম গুরু যাবে ললিত মঞ্জুরি পাখি রূপমঞ্জুরি ললিত সখী পাখি যাবে আপনি ভগবান কৃষ্ণ প্রথমে জীবক কুহতি মুশি মু অপেক্ষা করি তুমি পাই কিন্তু গোপ কুমার যেত যাই গোপ কুমার কন কলে কৃষ্ণ দেখি দৌড়িয়া লাগে মদন গোপাল দেখি

ভগবান কন কে পুন তা যস্তীর্ণ অক্ষরে গোপকুমার আলিঙ্গন করছেন আহ গোপ কুমার তুমি ন তুমঠ কোটি গুণ অধিকা মুকুলি তুমি পাই আনে সাধক বি ইচ্ছা করিয়া দরকার সতরে কন ভগবান ঠু মুবে শুণিবিবে মোটর অভিল সেই দিন আসবে যৌদিন কৃষ্ণ যে অমৃতেশ মু তুমি পাইয়া বহুত এই জন ভক্ত সাধক কাহকি নির হব কাহকি সে সম্মান আশা করব কে গুরু আৃষ্ণ ক বাক্যটা শুনে বস্তায় এ জগত রে মনে রাখতে আজ যে আপনার কৌচি না আপনার জন মহাভাগবত কাল সকাল সে পদ্মাস আপনার কেয়া পছি গোটে সেকেন্ড গোটে সেকেন্ড রে সে আপনার যে তার স্বার্থে টিকে বাধা পড়ে গেল সে সাগে সাংে আপনার খারাপ কয়ে কিন্তু ভগবান কেবে এমতি নহ ଭଗବାନ ସବୁବେଳେ ଜୀବନ କଣ କରନ୍ତି ଭାବକୁ ଦେଖନ୍ତି ତେଣୁ ପ୍ରଭୁପାତପଟରେ ସେ ଜଗନ୍ନାଥ ମନ୍ଦିରରେ ଥିଲେ ଏବଂ ପ୍ରଭୁପାତ ଜଣେ ଭଗବାନଙ୍କ ସହିତ ସମ୍ବନ୍ଧ ନଥିଲେ ଆ ସେମାନେ କେବେ ହେଲେ ପ୍ରଚାର କରିପାରିବେନି ଏବଂ ଏଠି ଗୋ ନିତ୍ୟାନନ୍ଦଙ୍କର ଅ ମହାତ୍ମ୍ୟକୁ ପ୍ରଭୁପାତ ଭାବାର୍ଥରେ ଲେଖିଛନ୍ତି ଆପଣ ପଢିବା ଦରକାର ଯୋଉମାନେ ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ନିଜ ଜୀବନର ସର୍ବସ୍ୱ ବୋଲି ଗ୍ରହଣ କରିଥାନ୍ତି ପ୍ରଭୁଙ୍କର ଫାଷ୍ଟ ପାରାଗ୍ରାଫର ଦେଖନ୍ତୁ ପ୍ରଭୁ କହୁଛନ୍ତି ଅ ଶ୍ରୀ ନାରଦ କିମ୍ବା ନିତ୍ୟାନନ୍ଦ ପ୍ରଭୁଙ୍କ ଭଳି ଶୁଦ୍ଧ ଭକ୍ତା ଗଣ ଶ୍ରୀ ଗୁରୁଙ୍କର ଆଜ୍ଞାଙ୍କୁ ଜୀବନର ସର୍ବସ୍ୱ ବୋଲି ଗ୍ରହଣ କରିଥାନ୍ତି କଣ ସେମାନଙ୍କର ଭବିଷ୍ୟତ ଜୀବନ କଣ ହବ ସେ ବିଷୟରେ ସେମାନଙ୍କର କିଛି ଚିନ୍ତା କରନ୍ତି ନାହିଁ से माने ए आदेश को बड़ा गुरुत्वपूर्ण भाव गंभीरता सहकारी ग्रहण कर आदेश उच्च अधिकारी ठार भगवान स्वयं भगवान ठारे देख गुरुत्व आध्यात्मिक जीवन रुप्र मुझे हिंदी भजन गाए सुरदास मेरे प्राणी से मनमोहन तुम्हें जाकर हे प्रियतम मुठि जा हम्म एवं से पद रे आउटे बहुत सुंदर पद लिखी चंती हम तुमको अपना बना चुके हैं हे प्रभु मु तुमको निजर बोली ग्रहण कर तुम मानो या नामा घनश्याम तुम्हें प्याने के लिए जीवन की बाजी लगा चुके हे प्रभु तुमको प्राप्ति करिया पई मु महासमुद्र को डई पड़ी छिन मोर किछि भी योग्यता नहीं मु पहरिबा भी सिकिन वर्तमान मोर बॉडी मरवा ही कोन हव से मन सार आ, अगर दुर्गति प्रभु मेरी होगी होगी भी तेरी बड़ त्याग कर पतन करते तुम पाख को नब भक्त जानते ना ये करगवान को पाई सुरदास पद भाग्य भाई मु कपोल आधुनिक गीत गाचे कोचे आप सुरदास जी पद ଭକ୍ତମାନେ ଏଇଭଳି କଣ କରନ୍ତି ଭଗବାନଙ୍କ ସହିତ ନିକଞ୍ଜ ଯୁନ ରତିକିଳି ସିଦ୍ଧି ଗୁରୁମାନେ ତ ସିଧା ଯାଆନ୍ତି ଭଗବାନଙ୍କ ପାଖରେ ରାଧା କୃଷ୍ଣଙ୍କୁ ଖୁସି କରିବା ପାଇଁ ଯୁକ୍ତି କରନ୍ତି କିନ୍ତୁ ଆମ ପାଇଁ ନିକୁଞ୍ଜ ଯୁନ ରତିକିଳି ସିଦ୍ଧି ହଉଛି ଏଇଟା ପ୍ରତିଦିନ ଭଗବାନଙ୍କ ସହିତ କିଛି ଭାବର ଆଦାନ ପ୍ରଦାନ କରିବା ଦରକାର ପ୍ରଭୁ ଆଜି ବି ଆପଣ ମୋ ମନରେ ଖରାପ ଭାବନା ଆସୁଛି ଆଜି ବି ଅନ୍ୟ ପ୍ରତି ଇର୍ଷା ଆସୁଛି ଆପଣ ବର୍ତ୍ତମାନ ତଥାପି ମତେ ସଜାଡୁନାହାନ୍ତି କଣ ହବ ମୋର ଅବସ୍ଥା ତ ଭାଗବତ ଆମକୁ କଣ କରନ୍ତି ଏଇଭଳି ବହୁତ ରସପୂର୍ଣ୍ଣ ଅ ଯାହା କୁହନ୍ତି ଆମର ଟାଇମକୁ ଆମର ସମୟକୁ ଏନଗେଜ କରିବା ପାଇଁ ତାଙ୍କ ସହିତ ଏଇ ବାର୍ତ୍ତା ପ୍ରଦାନ କରନ୍ତି ଆଉ ଏହାକୁ ସାଧକ ଲେଖିକି ରଖିବା ଦରକାର ଆଉ ଯେତେବେଳେ ଏକାନ୍ତରେ ଖରାପ ଭାବନା ମନକୁ ଆସିବ ଈର୍ଷା ଆସିବ ଦ୍ୱେଷ ଆସିବ ଆମେ ଏଇ ଯୁକ୍ତି ଗୁଡାକ ଭଗବାନଙ୍କ ଚରଣରେ ଅର୍ପଣ କରିବା ଦରକାର ତେବେ ଆସନ୍ତୁ ବର୍ତ୍ତମାନ ଆମେ ଚର୍ଚ୍ଚା କଲେ ଅ श्लोक को आम एक पढ़िया चर्चा करवा क्या मुझे सकती जदिनी इंग्लीश क्या असुविधा हो पठ पश्न अच्छी आपन को नोट भी नहीं। कर दरकार ना अलरेडी मुझे पठी केवल आप प्रश्न गुड़िकवा दरकार श्लोक संख्या सात ବ୍ରାହ୍ମଣ ଦିବ୍ୟ ଆତ୍ମା ଏ ଜଡ଼ ଶରୀର ଠାରୁ ଭିନ୍ନ ସେ ଆତ୍ମା ଦୈବ ଶରୀର ପାଉଛି ବା ଏହାର କୌଣସି କାରଣ ଅଛି ଆପଣ କୃପା କରି ଏହା କହିବେ କି କାରଣ ଏହା ଆପଣ ଜାଣିଛନ୍ତି आसिज्जत्तु दरा त पद्मं लोकसंस्थान लक्षणं जावान अयम् पुरुष इयत्ता वय वय पृथं तावान असाविति प्रप्तं सस्तावयववानीव आस्यमसंखिमा अनुवाद पढंतु हरे कृष्ण नंदन चरण जेउ भगवानक उदरर पदम पद्वन, उद्भन उद्भत भगवान जदि गुण परिमाण अनुजाई विराट शरीर अधिकारी अटंती भगवान शरीर एवं अन्य साधारण जीव मान शरीर मध्य कि विशेष पार्थक्य अच्छी हरे कृष्ण अजह सृजति भूतानि भूतात्मा जद अनुग्रह दद्रुसे जे न तद्रूपम नाभि पद्म समुद्भव प्रज्ञा परमिता माताजी अनुवाद पढ़ पनाुग।

যে ভগবান সমস্ত হৃদয়ের পরমাত্মা রূপে বিদ্যমান এবং যে তা বহিরঙ্গা শক্তি দ্বারা সৃষ্ট নহ সমস্ত শক্তির প্রভু রূপে বিদ্যমান সে ভগবান হরে কৃষ্ণ তেমন এটি আহ প্রশ্ন পচারা যাচ্ছি শ্লোক নম্বর সাত রু প্রথম প্রশ্ন হচ্ছে ଯେ ଆତ୍ମା ଶରୀର ଠାରୁ ଭିନ୍ନ ତେଣୁ ଯଦି ଆତ୍ମା ଦୟବା ଏଇ ଶରୀର ପାଉଛି ଏହାର କୌଣସି କାରଣ ଅଛି ଏହାର କୌଣସି କଣ ପାଇଁ ସେ ଶରୀର ତାର କିଛି କାରଣ ଅଛି କି ଦେଖନ୍ତୁ ଜୀବ ଏଇ ଶରୀର ପ୍ରତି ଏତେ ଆସକ୍ତ ସେ କେବେ ହେଲେ ଏଇ ଶରୀରରୁ କଣ ହବ ନା ଛାଡିକି ଯିବା ପାଇଁ ସେ ଇଚ୍ଛା କରିପାରିବ ଇଚ୍ଛା କରିବ ଏତେ ଆସକ୍ତ ଏଇ ଶରୀର ପ୍ରତି ତେଣୁ ଏହାର କଣ ପାଇଁ ଯିବ ଶରୀର ପାଉଛି ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ଶ୍ଳୋକ ନମ୍ବର ଆଠ ରେ କଣ ଅ ପ୍ରଭୁପାତ ଏଇ ସାତ ନମ୍ବର ଶ୍ଳୋକର ଦ୍ୱିତୀୟ ପାରାଗ୍ରାଫ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣ ପଢିପାରିବେ ମୁଁ ଗୋଟିଏ ଜିନିଷ ଆପଣ ମାନଙ୍କୁ ପ୍ରଥମ ଦିନ କ୍ଲାସ ରେ କହିଥିଲି ଯେତେବେଳେ କୋର୍ସ ଆରମ୍ଭ ହେଇଥିଲା ଏବଂ ମଝିରେ ମଝିରେ ଦୁଇଥର ମୁଁ ରିପିଟ କରିଛି ଆଜି ମଧ୍ୟ ଆଉଥରେ କହୁଛି ଯେହେତୁ ଗୋଟେ ଶେଷ ସତ୍ର ଆଉ ମାତ୍ର ଦୁଇ ସପ୍ତାହ ପରେ ମୋର ସେଡ୍ୟୁଲ ସରିବ ଯେ ଆପଣ ମାନଙ୍କ ଭିତରୁ ମୁଁ କହିଥିଲି ଯେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯୋଉଠି ଆପଣ ପ୍ରଭୁପାତଙ୍କର ଗ୍ରନ୍ଥକୁ ଅ ସ୍ଵାଧ୍ୟାୟ କରିପାରିବେ ଦେଖନ୍ତୁ ମନୁଷ୍ୟ ଜୀବନରେ ଏଇ ଜୀବନରେ ଭଗବାନଙ୍କୁ ପାଇବାର କେତେ ଗୁଡିଏ ଲକ୍ଷଣ ବୈଦିକ ଗ୍ରନ୍ଥରେ ଭଗବାନ ବ୍ୟାସ କୃପା କରିଦେଇଛନ୍ତି ଏଇ ଜୀବନରେ କୋଉମାନେ ଭଗବାନଙ୍କୁ ପାଇପାରନ୍ତି ସେଥିରୁ ଗୋଟିଏ ପଏଣ୍ଟ ହଉଛି ଶ୍ରୀମଦ୍ ଭାଗବତଙ୍କୁ ସମ୍ପୂର୍ଣ୍ଣ ସ୍ଵାଧ୍ୟାୟ তেম এই কোর্স মাধ্যমে আপনার আটলিষ্ট ভাগবতর সম্পূর্ণ শ্লোক কু পিপারি যেত আমি শ্লোক পড়ুচু আপন মানে নিজে প্রত্যেক শ্লোক কু পাক এই কথাটা মুজস্ব কৌনি পরমপূজ্যশীল রাধাগোবিন্দ মহারাজ এটা কী তেমন মু আপন মানুষ অনুরোধ করছি যে এই কোর্স ভিতরে আপনার নিশ্চিত প্রত্যেক শ্লোক কু পুর চেষ্টা করি যা ফল ভাগবত স্বাধ্যায়ে স্বীকৃতি আপনার লাভ করবে আ্বিতীয় কথা হচ্ছে প্রভুপাধক গ্রন্থর অনুবাদ ଅନୁବାଦ ଏବଂ ଭାବାର୍ଥ କାରଣ ଏଇ କୋର୍ସ ସରିଗଲା ପରେ ଏମିତି ସିଷ୍ଟମେଟିକଲି ଆପଣ ବହୁତ କମ ଅବସର ପାଇବେ ଯୋଉମାନେ ବିଶେଷ କରି ଗୃହସ୍ଥ ଆଶ୍ରମରେ ଅଛନ୍ତି ଅ ତେଣୁ ପ୍ରଭୁପାନ୍ତଙ୍କର ଭାବାର୍ଥକୁ କ୍ଲାସ ପୂର୍ବରୁ ବା କ୍ଲାସ ପରେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଫିକ୍ସ କରି ଦେଖନ୍ତୁ ମାତ୍ର ପାଞ୍ଚରୁ ଦଶ ମିନିଟ ଲାଗିବ ପ୍ରତିଦିନ ଯଦି ଆପଣ ଡେଲି କୋଟାଭିସ କରିବେ ଆପଣ ପଢିପାରିବେ ଏବଂ ଏହା ସାହାଯ୍ୟ କରିବେ ଆପଣମାନେ ସମସ୍ତେ ବୈଷ୍ଣବ କାହାକୁ ଉପଦେଶ ମୁଁ ଦଉନି କିନ୍ତୁ ଏଇଟା ଆମକୁ ଭାଗବତ ବୁଝିବାରେ ବହୁତ ସାହାଯ୍ୟ କରିବ ପ୍ରଥମ ପ୍ରଶ୍ନ ମନେ ରଖନ୍ତୁ ଆତ୍ମା କାହିଁକି ଶରୀର ପାଉଛି ୟାର କାରଣ କଣ ଦ୍ୱିତୀୟ ପ୍ରଶ୍ନ ଭଗବାନଙ୍କର ଉଦାରରୁ ଯୋଉ ପଦ୍ମନାୟ ଉଦ୍ଭୂତ ହେଲା ତେବେ ଅ ଭଗବାନଙ୍କର ଶରୀର ଆଉ ଜୀବ ମାନଙ୍କ ଶରୀର ଭିତରେ କଣ ତାପ ତଫାତ୍ ରହିଛି ବ୍ରହ୍ମାଜୀଙ୍କ ଶରୀର ମୁଁ ବିଶେଷ କରି ଏଇ ଏରିଆକୁ ଆପଣ ଏମିତି ଗ୍ରହଣ କରିପାରିବେ ଯେ ଜୀବର ଶରୀର ଭଗବାନଙ୍କ ଶରୀର ଭିତରେ କଣ ତଫାତ୍ ତୃତୀୟ ପ୍ରଶ୍ନ ହଉଛି କଣ ନା ବ୍ରହ୍ମାଜୀ ଭୌତିକ ସୂତ୍ରରୁ ଜନ୍ମ ହେଇନାହାନ୍ତି ଭଗବାନଙ୍କର ନାଭିରୁ ପ୍ରକଟ ହେଇଛନ୍ତି ତେଣୁ ଅ ସିଏ ଭଗବାନଙ୍କର କୃପାରୁ ଜନ୍ମ ହେଇଛନ୍ତି ଏବଂ ଅପଣ କଣ କରନ୍ତୁ ନା ମତେ ଅ ସେଇ ଭଗବାନ ଯିଏ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଆପଣ ତାଙ୍କର କଥା ମତେ କୁହନ୍ତୁ ପ୍ରଶ୍ନ ନୁହେଁ ଭଗବାନଙ୍କର କଥା ଲୀଳା କାହିଁକି ଶରୀର ଧାରଣ କରେ ଆଗବାନ ଜୀବର ଶରୀର ଭିତରେ କି ତଫାତ ଅଛି ଆଉ ତାପରେ ତୃତୀୟ ପ୍ରଶ୍ନ କଣ ଭଗବାନଙ୍କର ଯା କୁହନ୍ତୀ ମର୍ତ୍ତ୍ୟ ଲୀଳା ଚରିତ୍ର ବର୍ଣ୍ଣନା କରନ୍ତି ଶ୍ଳୋକ ସଂଖ୍ୟା ଏଗାର ପୁରୁଷ ପୂର୍ବ କଳ୍ପିତା लोके अमुस्य वयवह सपाल रीति पंकज ना प्रभु आपण अनुवाद पडतो का कृष्ण ग्रहना तो लनेट ब्रह्मन इट वाज फॉर्मली एक्सप्लेनड दैट ऑल द प्लैनेट्स ऑफ द यूनिवर्स वि देयर रेस्पेक्टिव गवर्नर्स आर सिचुएटेड इन डिफरेंट पार्ट्स ऑफ द जायगेंटिक बॉडी ऑफ विराट पुरुष

ଥିବା ଦେବତା ମନୁଷ୍ୟ ଆଦି ବିଭିନ୍ନ ଜୀବଙ୍କର ଆୟୁଷ କାଳ କଥା ବା ପରିମାଣ କଥା ପରିମାଣ କଥା କୃପା ପୂର୍ବକ ବର୍ଣ୍ଣନା କରନ୍ତୁ ତେଣୁ ଏଠି ଏଇ ଶ୍ଳୋକରେ ଦୁଇଟି ପ୍ରଶ୍ନ ରହିଲା ଆମେ ଚାରୋଟି ପ୍ରଶ୍ନ ଶୁଣୁଥିଲେ ବର୍ତ୍ତମାନ ଫିଫ୍ଥ ଆଉ ସିକ୍ସ ଏଥିରେ କଣ ପଚାରୁଛନ୍ତି ନା କାଳ ଆଉ ପ୍ରକୃତି ବିଷୟରେ କୁହନ୍ତୁ ଆଉ ଦେବତା ମନୁଷ୍ୟ ମାନଙ୍କର ଆୟୁଷ କଥା କୁହନ୍ତୁ ଶ୍ଳୋକ ନମ୍ବର ତେର कालस्य जातु लक्ष्य तेन वि बृहत्यपि जावत्य कर्मगतयो जाद्रसी द्विज जा सत्तम जगतजननी माताजी आपण अनुवाद पढ़ंत है हरे कृष्णा प्रणाम प्रभु जी हे ब्राह्मण श्रेष्ठ कृपा करके मुझे काल की लघु तथा दीर्घ अवधियों के

और काला रो अ कारण है कौन अ प्रभाव अनुसार काला रो कथा मुझे क्यों जाऊँ दूसरा प्रश्न है श्लोक को लग क्या चल चौदह जस्मिन कर्मसमा आभायो जथाजेनोपग्रुहते गुणानम गुणानम गुणिनाम चैवा परिनामम अभिसताम आ अपुरवमतः अपन अनुवाद पढ़न କୁହନ୍ତୁ କିପରି ଭୂତ ପ୍ରକୃତିର ତ୍ରିଗୁଣ କାମନା ଚାଳିତ ଜୀବ ମାନଙ୍କ ଉପରେ ଆନୁପାତିକ ଭାବେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରେ ଯାହାଫଳରେ ଜୀବଗଣ ଦେବତାଙ୍କ ଠାରୁ ଆରମ୍ଭ କରି ଅତି କ୍ଷୁଦ୍ର କୀଟ ପର୍ଯ୍ୟନ୍ତ ବିଭିନ୍ନ ଜନି ବା ଉଚ୍ଚ ଜନି ପ୍ରାପ୍ତ ହୁଅନ୍ତି ଅ ଏହି ଶ୍ଳୋକର ଭାବାର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ ବିଶେଷ କରି ତୃତୀୟ ପାରାଗ୍ରାଫରୁ ଆରମ୍ଭ ପ୍ରଞ୍ଚମ ପାରାଗ୍ରାଫ ଥାର୍ଡ ଆଉ ଫିଫ୍ଥ ପାରାଗ୍ରାଫ ବହୁତ ଗୁରୁତ୍ୱପୂର୍ଣ୍ଣ ଏହାକୁ ପାଠ କରିବା ପାଇଁ ଆପଣ ମାନଙ୍କୁ ଅନୁରୋଧ ତେଣୁ ଏଠି କହୁଛନ୍ତି ଯେ ଭୂତ ପ୍ରକୃତିର ତ୍ରିଗୁଣ କାମନା ଚାଳିତ ଜୀବ ମାନଙ୍କ ଉପରେ ପ୍ରତିକ୍ରିୟା ସୃଷ୍ଟି କରେ ତେଣୁ ସେମାନେ କଣ କରନ୍ତି ବିଭିନ୍ନ ଜନି ପ୍ରାପ୍ତ ହୁଅନ୍ତି ପନ୍ଦର ନମ୍ବର ଶ୍ଳୋକେଷ୍ଠ କୃପା କରି କୁହନ୍ତୁ ଏ ବ୍ରହ୍ମାଣ୍ଡରେ ଥିବା ଗ୍ରହ ଉପଗ୍ରହ ମାନ ସ୍ଵର୍ଗର ଚତୁର୍ଦିଗ ଆକାଶ ଗ୍ରହ ନକ୍ଷତ୍ର ପାହାଡ଼ ପର୍ବତ ନଦୀ ସମୁଦ୍ର এবং দ্বীপ বিভিন্ন অধিবাসী মানুষ নোট করে বর্তমান পরীক্ষিত চন্তি পচার ডিটেলস বর্তমান তা সংক্ষেপ শুক্রিয় দেব গোস্বামী কহিলেন ডিটেল ডিসক্রিপশন আপনার যা পন্তি প্রাপ্ত হেই পে শ্লোক সংখ্যা 16

क्लासिफिकेशंस ऑफ़ ऑफ़ द एंड ऑर्डर्स सोशल लाइफ जे ब्रह्मांडर एवं बाह्य विभाग कथा महात्मा चरित्र कार्यकला नंबर भावार्थ रे बहुत सुंदर कथ वर्णना करवा दरकार से ले परीक्षित महाराजास ଉପଯୁକ୍ତ ଶିକ୍ଷା ଜଣେ ସାଧ ଗ୍ରହଣ କରିବା ଦରକାର ତାହାଫଳରେ ସେମାନେ ଜାଣିପାରିବେ ଶୁଦ୍ଧ ଭକ୍ତ ବସ୍ତୁର ପ୍ରକୃତ ସ୍ୱରୂପ ଜାଣିବା ନିମିତ୍ତ କିପରି ବ୍ୟଗ୍ର ତା ପରପାରାଗ୍ରାଫରେ ପ୍ରଭୁପାତ ଲେଖୁଛନ୍ତି ମହାରାଜ ପରୀକ୍ଷିତ କେବଳ ଜଡ଼ ଜ୍ଞାନରେ ସନ୍ତୁଷ୍ଟ ନୁହେଁ ସେ ମହାତ୍ମା ବା ଭକ୍ତ ମାନଙ୍କର କ୍ରିୟାକଳାପ ଓ ଚରିତ୍ର କଥା ଜାଣିବାକୁ ମଧ୍ୟ ଅତ୍ୟନ୍ତ ବ୍ୟଗ୍ରହ ଓ ଆଗ୍ରହୀ भक्त महिमा भक्त मनको महिमा एकत्रीकरण हौ श्रीमद भागवत पूर्ण ज्ञान तेणु बहुत सुन्दर भगवान श्रीकृष्ण माता जसोदा पार्टी आश्वरूप विश्वर, विश्वर परिप्रकाश कु देखाइदेले कि मासो पूर्ण रूपले मोहित है जगवान पार्टी को देखाको से केते माटी खाइन् भगवानको कृपा जुन भक्तगण गण भगवानको पार्टी भित्र ब्रह्माण्ड र सब जा संपूर्ण दुई हु दुथर विश्वरूप दर्शन लीला लिळा तो थर तर माशोदा देखुन भगवान पाटी छोटे से छोट भर विश्व ब्रह्मांड को दर्शन करदे कम् नदी पर्वत ह्रद सगी सारापे से देखुन ब्रज मंडल को देखुन भगवान पाटी भेटे ता भेटर नंद भवन को कु देखुन जण जशोदारूपी अ मे नारी सी कण करुची তার পুত্র কান কু ধরি তার পাটি কু দেখ সেটা দেখলি হম তেমন দেখ যে মা যশোতা ভাবুই কান্ন পুত্র ভূত লাগি হম তেমন সে সাগে সাংে স্তি বাচন করবার ব্রাহ্মণ মানুষ ডাকি ব্যবস্থা করছেন তেমন ভক্ত মানে জীবনে কন হওয়া দরকার ভক্ত চরিত্র শুণা দরকার আর ভক্ত চরিত্র শুণলে কন হুয়ে না ভক্তি লভ্য হ্যাঁ जुगानी जुगमानम चा धर्म जुगे वो वो आ, जुगे अवतारानुचरितम हरे प्रज्ञा माताजी अनुवाद पढ़ श्लोक संख्या सतर हरे कृष्ण अनुवाद ସୃଷ୍ଟିକାଳ ମଧ୍ୟରେ ଥିବା ବିଭିନ୍ନ ଯୁଗ ଏବଂ ପ୍ରତ୍ୟେକ ଯୁଗର ପରିମାଣ କଥା କୃପା କରି କୁହନ୍ତୁ ପୁନଶ୍ଚ ଭିନ୍ନ ଭିନ୍ନ ଯୁଗରେ ଆସୁଥିବା ଭଗବାନଙ୍କର ଭିନ୍ନ ଭିନ୍ନ ଅବତାରଙ୍କର ଭିନ୍ନ ଭିନ୍ନ କ୍ରିୟାକଳାପ କଥା ମଧ୍ୟ କୃପା କରି କୁହନ୍ତୁ ହୁଁ ତେଣୁ ଏଠି ମଧ୍ୟ କଣ ରହିଛି ଦୁଇଟି ପ୍ରଶ୍ନ ରହିଛି ଗୋଟିଏ ସୃଷ୍ଟି ନିମିତ୍ତ ପ୍ରଶ୍ନ ସୃଷ୍ଟିର କାଳ ବିଭିନ୍ନ ଯୁଗ ଯୁଗର ପରିମାଣ କଥା ଏବଂ ତା ସେଇ ଯୁଗରେ ଆସୁଥିବା ଭଗବାନ ମାନଙ୍କ ଚରିତ୍ର ଶ୍ଳୋକ ନମ୍ବର ଅଠର ନୃନା ଶ୍ରୀ ରାଜଶ୍ରୀ ହରିହର ଭକ୍ତ ପ୍ରଭୁ ଶ୍ଳୋକ ନମ୍ବର ଅଠର ହରେଭୁ ଶ୍ଳୋକ ନମ୍ବର ଅଠର କୃପା କରି ନିମ୍ନଲିଖିତ କଥା ଗୁଡିକ କୁହନ୍ତୁ ମାନବ ସମାଜର ସାଧାରଣ ଧର୍ମ ସମ୍ବନ୍ଧ କଣ ହେଇପାରେ

वेद उपवेद धर्माण इतिहास पुराण श्यामा सखी माता जी आप पढ़ते मोहन जोगी मान ऐश्वर्य प्राप्ति कौन एवं से अंतिम अनुभूति कौन सिद्ध जोगी किपरी सूक्ष्म शरीर हुए इतिहास ପୁରାଣ ମାନଙ୍କ ସମେତ ବୈଦିକ ଜ୍ଞାନର ଏଥିରେ କୋଡିଏ ଶ୍ଳୋକର ଯୋଗୀ ମାନଙ୍କର କିଭଳି ଦୁର୍ଦ୍ଦଶା ହୁଏ ଦୁର୍ବାସାଙ୍କ ଚରିତ୍ର ମାଧ୍ୟମରେ ପ୍ରଭୁପାଦ ଏକ ବାର୍ତ୍ତା ଦେଇଛନ୍ତି ଆପଣ ତାକୁ ଅବଲୋକନ କରିପାରିବେ ଶ୍ଳୋକ ନମ୍ବର ଏକୋଇଶ ସଂପ୍ଲବ ସର୍ବଭୌତା ନା ବିକ୍ରମ ପ୍ରତି ସଂକ୍ରମ କୁହନ୍ତୁ କିପରି ଜୀବଗୁଣ ସୃଷ୍ଟି ହେଉଛନ୍ତି କିପରି ପରିପାଳିତ ହେଉଛନ୍ତି ଏବଂ କିପରି ଧ୍ୱଂସ ହେଉଛନ୍ତି ଆହୁରି ମଧ୍ୟ କୁହନ୍ତୁ ଭଗବତ ଭକ୍ତି ଆଚରଣ ସୁଫଳ ଓ କୁଫଳ କଣ ବୈଦିକ କର୍ମକାଣ୍ଡ ବିଧି କଣ

ଏଟା ଶ୍ଳୋକର ନିୟମ ନ ନେଇକି ପରପଟ ପଢିବାର ଚାରି ଲାଗିବ ତେଣୁ ଆପଣ ମାନେ କୃପା କରିକି ପ୍ରଭୁପାତପଟ ପଢିବେ ପରପଟର ଗୋଟେ ସାର୍ କଥାକୁ ମୁଁ ପ୍ରସ୍ତୁତ କରୁଛି ଯାହା ଆମକୁ ସତର୍କ କରିଦବ ପ୍ରଭୁପାତ ଲେଖୁଛନ୍ତି ପ୍ରଥମ ପାରାଗ୍ରାଫରେ ଜଣେ ଭକ୍ତର କର୍ତ୍ତବ୍ୟ ହଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା कौन अभद्र कथा कहवा उचित नुहे जन भक्तर कर्तव्य हूँ भगवान को संतुष्ट सन्तुष्टर अनुग्रह लाभ करवा तेना भक्त सर्वदा भगवान आश्चर्य जनक सृष्टि भगवान महिमा गाना उचित भक्त केवल भगवत सृष्टि दोष देखा उचित नुहे ए सब इपरी उचित नुह जे भगवान एक मिथ्या जगत सृष्टि कर ତେଣୁ ପ୍ରଭୁପାତ ଅନେକ ସ୍ଥଳରେ ଆମେ ଆମର ଜୀବନର ମାନଦଣ୍ଡ କିଭଳି ହେବା ଦରକାର ବହୁତ ତିନୋଟି ଜାଗାରେ ଆପଣ ପାଇପାରିବେ ପ୍ରଥମ ପାରାଗ୍ରାଫରେ ମୁଁ ଏଇଠି କହିଲି ଦ୍ୱିତୀୟ ପାରାଗ୍ରାଫରେ ପ୍ରଭୁପାତ ଜଣେ ପ୍ରଚାରକର କାର୍ଯ୍ୟ କରିଛନ୍ତି ଗୁରୁଙ୍କ ନିର୍ଦ୍ଦେଶରେ କିଭଳି ଭଗବତ ସେବା କରାଯିବ ଦ୍ଵିତୀୟ ପାରାଗ୍ରାଫର ମଝିରେ ବର୍ଣ୍ଣନା କରୁଛନ୍ତି ଏବଂ ଶେଷରେ के भली प्रवपात वर्णन करछन्ति जे अजनी भक्त सब बेले अन्यर कल्याण कामना करिया दरकार श्लोक संख्या 22 जो बानुसाई अनुसाइनम सर्गह पासण्डस्य च संभवः आत्मनो वन्ध मुख्य च व्यवस्थानम स्वरूपतः चरण सरज प्रभु अनुवाद पढउँ କୃପା କରି କୁହନ୍ତୁ କିପରି ଜୀବ ଗଣ ଭଗବାନଙ୍କ ଶରୀରରେ ଲୀନ ହୋଇ ପୁଣି ସୃଷ୍ଟି ହୁଅନ୍ତି ଏବଂ କିପରି ଦେଖାଯାନ୍ତିବଗ ଗଣ କୁହନ୍ତି କିପରି ହଁ ଶ୍ଳୋକ ନମ୍ବର ତେଇଶ ଏଇ ସେକ୍ସନର ଶେଷ ଶ୍ଳୋକ ଯଥାତ୍ମ ତନ୍ତ୍ର ଭଗବାନ ବିକ୍ରି ଆତ୍ମ ମାୟା ବିସ୍ୟ ବା ଯଥା ମାୟାମ

ଆ ଆଉ ସେ ନୋଟ କୁ ପାଖରେ ରଖି ବେଳେବେଳେ ଦେଖିବେ ସମ୍ପୂର୍ଣ୍ଣ ଭାଗବତରେ କୋଉଠି କଣ ଅଛି ଆପଣ ମନେ ରଖିପାରିବେ ଆଉ ଆପଣଙ୍କର ପ୍ରଚାର ବଡ ଦକ୍ଷତା ପୂର୍ଣ୍ଣ ଭାବରେ ଆପଣ ପ୍ରଚାର ବି କରିପାରିବେ ତେବେ ଏଇଠି ପ୍ରଶ୍ନର ସେକ୍ସନ ସରୁଛି ବର୍ତ୍ତମାନ ଅ ଚାରୋଟି ଶ୍ଳୋକରେ ଚବିଶ ପଚିଶ ଛବିଶ ହଁ ତିନୋଟି ଶ୍ଳୋକରେ ପରୀକ୍ଷିତ ମହାରାଜ ସୁଖଦେବ ଗୋସ୍ୱାମୀଙ୍କୁ ପ୍ରେରଣା ଦେବେ ଯେ ସେ ତାର ଉତ୍ତର ପ୍ରଦାନ କରିବି ଆସନ୍ତୁ ଆମେ ନାଇଁ ତିନୋଟି ଶ୍ଳୋକକୁ ଏକା ସାଙ୍ଗରେ ଆଲୋଚନା କରିବା

ଯେପରି ପୂର୍ବ ଦାର୍ଶନିକ ଗଣ ଅନୁସରଣ କରିଥାନ୍ତି ସେଇପରି ଆମ୍ଭେ ମାନେ କରନ୍ତି ହରେ କୃଷ୍ଣ पिबतोच्युत पीयूसम तद्वाक्य देवी निश्रुतम अमृतेश गौर प्रभु अनुवाद पढ़ते ओ लर्नेड ब्राह्मण बिकॉज ऑफ माय ड्रिंकिंग द नेक्टर ऑफ द मैसेज ऑफ द इनफेलिबल पर्सनालिटी ऑफ गॉड हेड व्हिच इज फ्लोइंग डाउन फ्रॉम द ओशन ऑफ योर स्पीचेस आई डू नॉट फील एनी सॉर्ट ऑफ एग्जॉस्टन ड्यू टू माय फास्टिंग जब देव आपनों देखिवे प्राय भक्ति वैभव कोर्स जितने हुए ଏଇଗୁଡାକ ପୁରା ଗୋଟିଏ ମିନିଟ ଭିତରେ ଏଇ ଶ୍ଳୋକ ଗୁଡିକୁ ଟିଚର ମାନେ ଯାଆନ୍ତି କିନ୍ତୁ ଆପଣ ଏଇ ତିନୋଟି ଶ୍ଳୋକରେ ଜାଣିପାରିବେ ମହାରାଜ ପରୀକ୍ଷିତଙ୍କର କେତେ ବଡ ଯାହା କୁହନ୍ତି ପାତ୍ରତା ଥିଲା ଅ ଯାହାଙ୍କ ପାଇଁ ଭାଗବତ ଆସିଲା ପ୍ରଥମ ଶ୍ଳୋକରେ ଦେଖନ୍ତୁ ଶ୍ଳୋକ ନମ୍ବର ଚବିଶରେ ସେ ଏଠି କହୁଛନ୍ତି ପ୍ରପନ୍ନୟ ମହା ମୁନେ ଜଣେ ରାଜା ହେଇକି ପ୍ରପନ୍ନ ଶବ୍ଦ କହୁଛନ୍ତି अर्थात हाँ, से कहते जे शिष्य निकट रही दैनता थरकार जहा फल गुरु ताको दिव्य धन महानिधि को प्रभुपाद दिये प्रभुपात भारत शेषुति जड़े उपयुक्त योग्यता संपन्न प्रामाणिक गुरु शिष्य गुरु शिष्य कल्याणार्थे शिष्य को सब प्रकार ज्ञान लोक प्रदान करने को समर्थ बेले बेले आ, देखा जाए अः मुझे सब वे चिंता कैं भगवान को प्रार्थना करे গুরুকু ভাল পাইছে সেই ভালো ভক্ত মান সঙ্গ আমি সে বহু বিদান নিজের গুরুকু য তাহলে তার সঙ্গ আমার দরকার আরে ভাই ভগবান গুরু রূপে তুমি নিজরা নিজ গুরুকু যন্ত্র নেল যুম ভগবান পাখে নেবে तुम ज निन्नी पार्लिक महिमा नज नजा पार्ल तुमको कौन बोली जीवन ग्रहण कर जीव। सुंदर श्लोक गायप भी बहुत, बहुत बाग्मिदापूर्ण कथा कही पारे ताको कौन विद्वान बोली गणाजी तेना जदि निजे बेले बेखा जाए जाने जन को बहुत प्रशंसा करती निज आध्यात्मिक गुरु ऐसा सेम संबंध भी न था निज आध्यात्मिक गुरु प्रति टे भी भावना ना ଅନ୍ୟମାନଙ୍କର ବହୁତ ଗୁଣଗାନ ହଉଛି ଏଇଟା ବହୁତ ଭଲ କଥା ଆପଣ ଅନ୍ୟମାନଙ୍କୁ ଭଲ ପାଉଛନ୍ତି କିନ୍ତୁ ପ୍ରଥମେ ନିଜ ଗୁରୁ ଯେମିତି ପ୍ରଭୁପାଦ ଉଦାହରଣ ଦିଅନ୍ତି ଏଇ ଗୋଟେ ଗୋଟେ ନାରୀ ତାର ଶାଶୁ ଶଶୁର ଦିଅର ନଣନ୍ଦ ଅତିଥି ସମସ୍ତଙ୍କୁ ସେବା କରେ କଣ ପାଇଁ ତା ସ୍ଵାମୀକୁ ଖୁସି କରିବା ପାଇଁ ସେଥିଲାଗି ଯଦି ନିଜର ଆଧ୍ୟାତ୍ମିକ ଗୁରୁଙ୍କର ମହିମା ଆପଣ ଜାଣିପାରିଲେନି ଆପଣ ଏ ଜଗତରୁ କେତେ ବଡ ବି ଆପଣଙ୍କ ଲୋକ ପ୍ରଶଂସା କରନ୍ତୁ ମନେନାଥିବେ ଶେଷ ଦିନ ନା କାହାର ପ୍ରଶଂସା କାହାର ଇଏ କାର୍ଯ୍ୟ କରିବ ଏ ଜଗତର ଶେଷ ଦିନ ଆମର ନିଷ୍ଠାଟା କାର୍ଯ୍ୟ କରିବ ଗୁରୁଙ୍କର କୃପା କାର୍ଯ୍ୟ କରିବ ତେଣୁ ପରୀକ୍ଷିତ ମହାରାଜଙ୍କର ଚବିଶ ନମ୍ବର ଶ୍ଳୋକରେ ପ୍ରଶ୍ନ ବଡ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ କେତେ ଲୋଭୀ ପରୀକ୍ଷିତ ମହାରାଜ ଭଗବାନଙ୍କର କଥା ଶୁଣିବା ପାଇଁ ସେ କହୁଛନ୍ତି ଗୁରୁଦେବ ମୁଁ ଯାହା ନ ପଚାରି ପାରିଛି ମୁଁ ତ ଗୋଟେ ଅଜ୍ଞ ଯିବ ମୁଁ ଯୋଉଟା ପଚାରି ପାରୁନି କାଳେ ଆପଣ କହିବେନି ତେଣୁ ପରୀକ୍ଷିତ ମହାରାଜ ସବୁବେଳେ ଏଇଟା କହିବେ ଗୁରୁଦେବ ମୁଁ ନ ପଚାରିଛି ଆଉ ଆପଣ ଜାଣିଛନ୍ତି ମୁଁ ପଚାରିନି ବୋଲି ଆପଣ ସେଟାକୁ କଣ କରିବେ ହୃଦୟ ଭିତରେ ରଖିଦେବେନି ଆପଣ ସେଇଟା ବି କହିଦେବେ ଅର୍ଥାତ ଭଗବାନଙ୍କ ବିଷୟରେ ବହୁତ ମୁଁ ଶୁଣିବାକୁ ଚାହୁଁଛି ସୁଖଦେବ ଗୋସ୍ୱାଇଁ କହିବେ ପରୀକ୍ଷିତ ବାବୁରେ ତୋର ଆଉ ମାତ୍ର ସାତ ଦିନ ଆୟୁଷ ଭଗବାନଙ୍କ ଲୀଳାକୁ ଅନନ୍ତ ଦେବ ଅନାଦି କାଳରେ ବ୍ୟାଖ୍ୟା କରୁଛନ୍ତି ସରଣୀ ସେ କୁହନ୍ତି ଗୁରୁଦେବ ଆପଣ ଭଗବାନ ଭଗବାନ ଯେମିତି ଅସମ୍ଭବକୁ ସମ୍ଭବ କରିପାରିବେ ଆପଣ ଚାହିଁଲେ ବି ବିସ୍ତାର ଲୀଳାକୁ ମତେ ଦେଇପାରିବେ କେତେ ବ୍ୟାକୁଳତା ଦେଖନ୍ତୁ ଜଣେ ରାଜା ହେଇକି ଭଗବାନଙ୍କ କଥା ଶୁଣିବା ପାଇଁ ଦ୍ଵିତୀୟ ଶ୍ଳୋକରେ କହୁଛନ୍ତି ଆପଣ ବ୍ରହ୍ମାଙ୍କ ଭଳି ଅଛନ୍ତି ସେଥିଲାଗି ଭାରତ ବର୍ଷରେ ଗୋଟେ ମନ୍ତ୍ର ଅଛି ଗୁରୁଙ୍କ ରୂପରେ ଯେତିକି ଆମର ଇସ୍କନେ ସେଟାକୁ କୁହାଯାଏନି <Guru's> go गुरु ब्रह्मा सहित तुलना गराए को विष्णु सहित तुलना गुरुको शिव तुलना एई मंत्र मन्त्र किंतु सनातन गोस्मी आम गुरुङ जे मन्त्र कहीँकि आमे देवी पूजा गरी से त्यति से सर्वदेवमय गुरु गुरुङ हृदय सब देवता वास करंती गुरु शिव गुरु हौ विष्णु गुरु हौ ब्रह्मा गुरु हौ इंद्र गुरु हौ गणेश ଗୁରୁ ହଉଛନ୍ତି ଦେବୀ ସବୁ ଦେବତା ଗୁରୁଙ୍କ ସାରୀରେ ବାସ କରନ୍ତି ଅତଃ ମୁଁ କଣ କରୁଛି ମୋର ଆଧ୍ୟାତ୍ମିକ ଗୁରୁଙ୍କର ଚରଣ କମଳକୁ ମୋର ହୃଦୟ ସମ୍ପତ୍ତି କରି ରଖିଛି ଥରେ ଯେତେବେଳେ ପ୍ରଭୁପାଦଙ୍କ ବିଷୟରେ ଅ କିଛି ଯାହା କୁହନ୍ତି ଆମର ଗୌଡିଓ ସାଧୁ ମାନେ ଅଭିଯୋଗ କଲେ ପ୍ରଭୁପାଦଙ୍କ ଶିଷ୍ୟମାନେ ଦୁଃଖର ସହିତ ପ୍ରଭୁପାତଙ୍କ ଆଗରେ ଯାଇ କହିଲେ ଯେ ପ୍ରଭୁପାତ ଆପଣଙ୍କ ଗୁରୁ ଭାଇ ମାନେ ଆପଣଙ୍କ ବିଷୟରେ ଏଇଟା କହୁଛନ୍ତି ତେଣୁ ପ୍ରଭୁପାତ ତାଙ୍କୁ ଉତ୍ତରରେ କହିଥିଲେ ଯେ ମୋର ଗୁରୁ ଭାଇ ମାନେ ଅଜ୍ଞାନତାବସ୍ଥା ଭାବୁଛନ୍ତି ଯେ ସେ ମୋର ଗୁରୁଦେବଙ୍କୁ ଗୋଟେ ଇଟା ସିମେଣ୍ଟର କାନ୍ଥ ଭିତରେ ସମାଧି କରି ରଖି ଦେଇଛନ୍ତି କିନ୍ତୁ ସେମାନଙ୍କର ଏଇ ବାର୍ତ୍ତା ସେମାନେ ଜାଣିନାହାନ୍ତି ଯେ ମୁଁ ମୋର ଆଧ୍ୟାତ୍ମିକ ଗୁରୁଙ୍କୁ ମୋ ହୃଦୟ ଭିତରେ ନେଇ ବିଶ୍ୱର କୋଣ ଅନୁକୋଣରେ ତାଙ୍କୁ ଦେଇ ସାରିଲି ଉଁ ତେଣୁ ଜଣେ ଶିଷ୍ୟ ଗୁରୁଙ୍କୁ କିଭଳି ଭାବରେ ରଖିବା ଦରକାର ଆପଣ ଏଇ ଶ୍ଳୋକରୁ ନିଜେ ବିଚାର କରନ୍ତୁ ତେଣୁ ତୃତୀୟ ଶ୍ଳୋକରେ କହୁଛନ୍ତି যে আপন ভাবু কি শোষ হা না না গুরুদেব আপনার চিন্তা করতন কিনা আপনার মুখর কথা শুনে কি আমি এই তৃপ্তি পাও আোধ হে ভগবান এত দয়া করছেন আমার জীবনবি এই লোভটা বহুত লা আজিবিদি মতো কি পচারে আ মু প্রশ্ন পচারছি

আমি যেত গোবর্ধন পড়ুল আমি পাখে গোটে গিরিরাজ সুইটস অগ লাগে ভগবান পাখে গিরিরাজে সে দোকান রসাদ কে সে অমনি পে আর প্রসাদ গোটে মিঠা মিলে যাহ কিলো হোচ্ছি অঠাইশ টাকা আহ তার হচ্ছে কাজু কমলি সেটা যেত আসে প্রত্যেক ভক্ত পাই দিটা আসবে কারণ সেটা গোটে মিঠা আমার মিটিং রে পা সে মিঠাটা গোটে জন কু হচ্ছে দণ্ড

আহ গোটে আমার পরম পূজ্য পুজো ভক্তিচার স্বয় গুরু মাঝে শিষ্য গোটে সবজি করতে পারে যার না হচ্ছে শুভ সাম শুভ সাম কাজু কমলি যদি আসবো আপনার পুরা প্ল্যান সমস্ত প্রেজেন্ট প্রসাদ মানে বুঝ পড়ছনি এমতি গোটে জিনিস দেখি কনস কোন করে কন্ট্রোল করি পারে নাই ভক্তরে কো জিনিসটা আপনক বহুত ভাল লাগে অমৃতেশ গৌর

कहीं से गंभीर हो जाए ना समाज जो दायित्व नहीं किए ना से एक गंभीर कि ब्रह्मचारी मान पाखे विशेष गुण था सुलभ गुण टा के से लग प्रत कौन करती मैनेजमेंट गृहस्थ लोक भी रखनी ब्रह्मचारी मान पाखे चपला द्वारा शिशु सुलभ गुण टा सी सब सरल से बेले ब ब्रह्मचारी केोस्ट एक्टिया जहां गृहस्थ व्यक्ति डे बहुत अः मानते डाउन टू आर्थ कर ब्रह्मचारी प्रेसीडेंट भी सी डे खुशी क्या कहीकिटा हुए नहीं गृहस्थ मान जीवन कारण तरह दायित्व बोध बहुत था गोटे जिन जो देखी व्यक्ति नियंत्रण अपूर्वा जी आपको कौन भल लगे आध्यात्मिक जीवन हरे कृष्ण भज रोजि मते जप्पु करियो भगवान का नाम जप्पु करियो बहुत भल लगे और भगवान को कथा श्रवण करे बहुत भल लगे अरे बाप जप्पु करियो फल लगे माने आपनो बहुत हाई हाई रेंज रा आपनो साधक बहुत सुंदर बहुत सुंदर माता जगत जननी माताजी आपन को कौन भल लगे श्रवण श्रवण कथा श्रवण

আহ সেত মে ভুবনে গোটে পিড রে ভক্ত মান বাহ লোক আসি সংখ্যা কমিযাই যেহেতু সেটি মধ্যে রাস্তা ভিতরে গোটে ব্রিজ হোলা সেতু মধ্যে ভুবনে বুর্ কু আসি তো আমি এমনি প্রভুপাত গুরুপূজা সারি কি কীর্তন হোচি মহামন্ত্র কীর্তন চালি তো মানে তলকু আসল গোপীনাথ দর্শন করিয়া গোটে ছোট ঝিও মানে বোধ কলেজ পড়ু থাকে দৌড় দৌড়ে যাচ্ছে সে কান্দুচি আছে হায় মোটর প্রভুপাত গুরুপূজা আজকে পড়েলা আহ মানুষ মানে গুরুপূজা সরিলা মো মন্দিরে পৌঁছি পাল সে কান্দি কান্দি যাচ্ছি তো মোটে গুরু ভাই মো সহ আসলে কহিলি দেখ তার হৃদয় কে ব্যাকুতা সে কান্দি কান্দি যা গুরুপূজা আটে পার্লানি বলে তার গুরুপূজা মিস হয়ে গলাম আমার জীবন কবে ব্যাকুতা আসিওছে মুখে কৌ তিন ও সময় রুম রে রয়ে যায় ডাকি সে রে নাই নাই সে তো ভিন্ন কথা কহিল যা হোক তো মোটর নহলে মানে গোটা অস্বোধ যায়।

ପରମପୁଜ ଭକ୍ତି ସ୍ୱରୂପ ଦାମଦର ସ୍ୱାଇଁ ମହାରାଜ ତାର ଗଦେଇଗିରି କହିଥିଲେ ଯେ ନିଜକୁ ବୈଷ୍ଣବ ବୋଲି ଭାବୁଛି ସେ ନିଜେ ଆଟଲିଷ୍ଟ ଲାଇଫରେ ଥରେ ଭଗବାନଙ୍କୁ ରୋଷେଇ କରିକି ଦବା ଦରକାର କାରଣ କୁକିଂ ସେବା ଟା ହଉଛି ରାଧାରାଣୀଙ୍କର ସେବା ସେଥିଲାଗି ଆପଣ ଦେଖିବେ ପ୍ରତ୍ୟେକ ଇସ୍କନ୍ କେନ୍ଦ୍ରରେ গোটি ফেস্টিভাল বহুত পরিমান রোগ হু সেটা হচ্ছে রাধাষ্টমী মুস হল ভুবনেশ্বর যাই রাধাষ্টমী লিটারেলি কিন্তু দুই হাজার বার পর্যন্ত রাধাষ্টমী দিন অল্টার জায়গা প্রসাদ মানে ভোগ সব পূজারীকে প্রতি সমানে মানে সমস্যা হইযায় কমিটি সে ভোগ লগে ভোগ যায় মায়া উপরে দেখছি কারণ রাধাষ্টমী দিন পরম স্বামী গুরু মহারাজ সন্ন্যাস ତେଣୁ ଏତେ ଲିଟରାଲି ଭୋଗ ଲାଗିଥିବ ସେଦିନ ଆଉ ରାଧାଷ୍ଟମୀ ଦିନ ଲିଟରାଲି ମାୟାପୁରରେ କିଣିକି ପ୍ରସାଦ ପାଆନ୍ତିନି ସବୁ ରେଷ୍ଟୁରାଣ୍ଟ ସବୁ ଗେଷ୍ଟ ହାଉସ୍ ସବୁଥିରେ ଦିଆଯାଏ ତେଣୁ ଏଟା ହଉଛି ରାଧାରାଣୀଙ୍କର ସେବା ଆଉ ଆମର ଇସ୍କନ ରେ କିଏ କହିପାରିବେ ଆ ସବୁଠୁ ଶ୍ରେଷ୍ଠ ରୋଷେଇଆ କିଏ ଭଲ ରୋଷେଇଆ ଇସ୍କନ ରେ କିଏ କିନ୍ତୁ

তো আপনার জি মানে গোটে নাই আমার ইস্কন রে বহু জায়গার বহু সুন্দর প্রসাদ হুম আর কিছু প্রসাদ প্রেমী লোক থাকে যে সবুজ জি কন বিশেষ প্রসাদ হুম কিন্তু আপনার গোটে নয় প্রসাদ হুম প্রভুপাত কৃন্দাবন আপনার লিট্রালি সেটা যদি গোটে স্নাস খাই য মানে প্রভুপাত কটার দর্শন করা চারটা বেড়ে ফেরা বেড়ে তা ছোট ছোট স্নাস দিয়া যায় ତାକୁ ଖାଇବେ ଆପଣ ଦେଖିକି ଆପଣ ଚିନ୍ତା କରୁଛି ଏଇଟା କିଏ ତିଆରି କରିଛି ଇତି ସ୍ବାଦ କେମିତି ତ ସେଠି ଯିଏ ସେବା କରୁଥିଲେ ସେ ମୋର ତାଙ୍କ ସହିତ ବନ୍ଧୁତା ହେଇଗଲା ସବୁବେଳେ ମନେ ରଖିବେ ଯୋଉମାନେ ଗୁରୁଙ୍କର ଆସିଷ୍ଟାଣ୍ଟ ସେମାନେ ବି ଗୁରୁ ଗୁରୁଙ୍କଠୁ ବଡ ବାସ୍ତବ ସେମାନେ କାରଣ ଆସିଷ୍ଟାଣ୍ଟ ଯଦି ରାଗିଲା ତୁମ ଉପରେ ଆଉ ଥରେ ବି ରୁମ୍ ଭିତରକୁ ଛାଡିବୁ ଆଉ ସେମିତି ଭଗବାନଙ୍କର ପୂଜାରୀ ଗୁରୁଙ୍କର ଆସିଷ୍ଟାଣ୍ଟ ପ୍ରଭୁପାଦଙ୍କର ଆସିଷ୍ଟାଣ୍ଟ ଯୋଉ ସେବା ତାଙ୍କ ସହିତ ଯଦି ବନ୍ଧୁତା ଅଛି ଆପଣଙ୍କର ଆଧ୍ୟାତ୍ମିକ ଜୀବନଟା ବଡ ସୁଖମୟ ହବ ସବୁବେଳେ ଆପଣ କୃପା ପାଇଚାଲି ତେଣୁ ବହୁତ ଥର ମୁଁ ସେଠି ପ୍ରସାଦ ପାଇବାର ସୁଯୋଗ ପାଇଛି ଥରେ ମୁଁ ମନ୍ଦିରକୁ ଯାଇଛି ଏବଂ ବହୁତ ସୁନ୍ଦର ବାସ୍ଥର ଲିଟରାଲି ଆପଣ ତ ଜାଣିପାରୁନଥିବେ ରାଧା ଶ୍ୟାମସୁନ୍ଦରଙ୍କ ବ୍ୟାକ୍ସାଇଡ କୁ ଗଲେ ସେଟା ହଉଛି ପ୍ରଭୁପାତ କ୍ୱାର୍ଟର୍ସ ର କିଚେନର ଝରକା ସେଇଠୁ ହିଁ ଜାଣିପାରିବେ ଯେ ଆଜି କଣ ପ୍ରସ୍ତୁତ ହଉଛି ପ୍ରଭୁପାତଙ୍କ ପାଇଁ ତ ବହୁତ ସୁନ୍ଦର ୟୁଜୁଆଲି ତ ସବୁବେଳେ ଭଲ ବାସ୍ନା ଆସେ দিনে বহু সুন্দর বাছনা আসল মন কচলিত করে দল ধৈর্য ভাঙ্গি গলাম চুপ রান পাখি অর্পণ হওয়া পূর্ণ মনে রোভ আসছে ভগবান গ্রহণ করতে তেমন সাবধান বি রি সেদিন মন কেকি বহু বিচলিত হইগাল জিজ্ঞাসা করি যাই আসিস কন হচ্ছে না আজ গুড নিউজ আজ ভক্তিচারু স্বামী গুরু মহাজ রোষে করব তুমি যদি সময় অনেক তুমি রই যাও এ সারা দিন রই যা প্রস্তুত আছি আিটরা মহারাজ কম করে সেদিন না নিজে পরে যেমতি সে জন শিষ্য লে প্রভুপাল টাইম রে যেমতি সেমতি আমি নয় যে আমি সিনিয়র হয়ে গেল আমি জন পরমিয়া করে দেবে জন আনিক ইনগ্রেডিয়েন্ট সব থা জায় ডি কড়াই মাঝিকি রক্ষিদে তাপরে আমি রোসাই করি রোসাই কাল বে পনের সাহায্য করবে আমি

से दृश्य लास्ट टाइम प्रसाद पाइव मारा श्री गोटे सब्जी तैयारी कर मु जानी बेंगल लोक मैंने कहतेमती राधाराणी को सारू बहुत भल लगे आ जो तो अरबी बोली कहते कि प्रामाणिक ग्रंथ यार प्रमाण रण पाए कि संप्रदाय क्या बहुत प्रसिद्ध आ आधारणतः प्राय इसकन केन्द्र राधाष्टमी दिन सारू सब्जी हब ही हम अरबी सब्जी

मान मान बड़ काम सेवा भी दरकार जहां अः मानने जीवन रे आ, बहुत उच्च स्थिति को जापरिया मोर गुंदर भिडियो देख लीम तुकार प्रभु भुवनेश्वर से गोटे भिडीओ छाड़े आ प्रभु को बहुत भल पाए अघारी प्रभु सब वैष्णव मान चपल सी रखती मीटिंग मानते हल आगे ତ ମତେ ବହୁତ ପ୍ରେରଣା ମାନେ ବହୁତ ବହୁତ ବଢିଆ ଲାଗେ ବହୁତ ସିନିୟର ଭକ୍ତ ସେମାନେ ଆଉ କେତେ ସୁନ୍ଦର ଦୈନତା ବାସ୍ତବରେ ଦେଖନ୍ତୁ ଆମମାନେ ଗୋଟେ ବଡ ପରିବାର ଭିତରେ ଅଛନ୍ତି ଆଉ ଆମମାନେ ଏଇ ପରିବାର ଭିତରୁ ବି ବହୁତ ଆଦର୍ଶ ପାଇପାରିବା ହଁ ତେଣୁ ଯଦି ଆମେ ଅହଙ୍କାର ସହିତ ଈର୍ଷାର ପଶବର୍ତ୍ତୀ ହେବା ଆମେ ଭଗବାନଙ୍କୁ ତ ପାଇପାରିବାନି ଆଉ ଜୀବନଟା ଦୁଃଖମୟ ହେଇଯିବ ତେଣୁ ଶ୍ଳୋକ ସଂଖ୍ୟା ସତେଇଶ ରୁ ଅଣତିରିଶ

सः पमंत्रितो राज्या कथायामिति सत्पतेह ब्रह्मरात्रवृसंप्रीतो विष्णुरातेन संसदी अपूर्वमतः जी आपण अनुवाद पढ़ो छि अनुवाद श्री सुत गोस्वामी कहिले एहि परी भाबरे श्री सुखदेव गोस्वामी महाराज परीक्षितक द्वारा भक्तमानन को, को मेल रे भगवान कृष्ण कथा को कहिबा पाई निमंत्रित तो होई राज्यांक ऊपर अत्यंत प्रित्त हेले प्राह नाम ब्रह्म अनुगात श्री ब्रह्मा जी को जिते ब्रह्म प्रथम भगवान जो भगवत विज्ञान कही सामान विज्ञान को श्री सुखदेव गोस्वामी महाराज परीक्षित प्रश्न मान उत्तर देवाई आरंभ कले यह भागवतम यह श्रीम भागवतम महापुराण वेद र परिपूरक शास्त्र नाम अनुजित ऋषभ पाण्डुनामृति आनु पूर्वेन तत्सव आख्यापचक्र प्रज्ञा माता क्षित सबु प्रश्न पचारि उत्तर दबाई सुखदेव गोस्वामी निजको प्रस्तुत कले महाराजा परीक्षित पाण्डुंश र सर्वोत्तम व्यक्ति ले उप व्यक्तिको पाख्या उपयुक्त प्रश्न म पचार समर्थ गोस्वामी सोनकादिऋी मस्तुत महाराजा प्रश्न शुनि सुखदेव गोस्वामी प्रस्तुत हौटा हौटा श्लो श्लोस म चर्चा यहाँ कुनै श्लोक श्लो सारा जीवन आवश्यक भागवत क्लास दुई टी शब्द रहेछ श्लोक नम्बर सतैस रे सुक गोस्वामी गोटे हौ ब्रह्मरात गोटे हौ विष्णुरात गोटे शब्द सुखदेव गोस्वामी

Continuous, तीन घंटा गुरुजी पढ़ा श्लोक को व्यालता ही चतुश्लोक भागवत बहुत गुरुत्वपूर्ण तो ये चारोटी श्लोक को जन नित्य पाठ करे संपूर्ण भागवत पाठ कर महात्म्य से प्राप्त हो चार श्लोक को जदि जो बुझ जाए संपूर्ण भागवत से बुझी गला ଗ୍ରହଣ କରାଯିବ ବହୁତ ଗୁରୁତ୍ୱପୂର୍ଣ୍ଣ ସେକ୍ସନ ବଡ ପବିତ୍ରତା ବଡ ମନରେ ବ୍ୟାକୁଳତା ନେଇକି ଆମମାନେ ପ୍ରଭୁପାଦଙ୍କର କୃପା ଆମର ଆଧ୍ୟାତ୍ମିକ ଗୁରୁବର୍ଗଙ୍କର କୃପାକୁ ନେଇ ଆମେ ସୋମବାର ଦିନ ଆସ୍ୱାଦ କରିବୁ ହରେ କୃଷ୍ଣ ସମୟ ଅତିଶୟ ହେଇଗଲାଣି ତେଣୁ ଆଜି ପ୍ରଶ୍ନ ଉତ୍ତର ନାହିଁ ସୋମବାର ଦିନ ଆମମାନେ ଚର୍ଚ୍ଚା କରିବେ ହରେ କୃଷ୍ଣ ମାଂସା କଳ୍ପତରୁ ଗ୍ୟାଚ କୃପା ସିନ୍ଧୁ ବ୍ୟତା ନାମ ପାବନୀ ବୈଷ୍ଣବ जगद गुरु प्रभुपाद की जय